ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଲକ୍ଷ୍ମୀଧର ସାର୍କୁ। କ୍ଲାସ୍ଟି ଆପଣଙ୍କ ପାଇଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଅଟେ, କାହିଁକିନା ଏଥିରେ ଆମେ କଭରେଜ ଆଜି କରିବା ଏନ୍ଭାରମେଣ୍ଟ, ଇନସାଇଡ୍ ଆୱାର ଆର୍ଥ, ଆୱାର ଚେଞ୍ଜିଂ ଆର୍ଥ, ଏୟାର, ୱାଟର। ଠିକ୍ ଅଛି, ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବା ସହିତ ଏଥିରେ ଯେଉଁ ପଏଣ୍ଟ ଗୁଡ଼ା ମୁଁ ଆପଣଙ୍କୁ କହିବି ନା ନୋଟ୍ ଡାଉନ୍ କରିବା ପାଇଁ, ତାକୁ କାଇଣ୍ଡଲି ଆପଣ ନୋଟ୍ ଡାଉନ୍ କରିବେ, ଯେଉଁଦ୍ୱାରା କି ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ ଗୋଟିଏ ଗୋଟିଏ ମାର୍କ ସ୍କୋର କରିବା ପାଇଁ। ଠିକ୍ ଅଛି, ତ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରିବେ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ ଏବଂ ଉପକୃତ ହୋଇପାରିବେ। ଗୋଟିଏ ସେକେଣ୍ଡ ବି ସ୍କିପ୍ କରିବେନି, ନଚେତ ଆପଣ ବହୁତ ସାରା ଜିନିଷ ମିସ୍ କରିଯାଇପାରନ୍ତି। ଏବଂ ଚ୍ୟାନେଲକୁ ନୂଆ ଥିଲେ ନା ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଠିକ୍ ଅଛି, ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ପିଲାମାନେ ଆନ୍ଏକାଡେମିର ଲର୍ଣ୍ଣିଂ ଆପ୍ଲିକେସନ୍କୁ ଡାଉନଲୋଡ଼ କରିନାହାନ୍ତି ନା, ଦେନ୍ ନିଜର ପ୍ଲେଷ୍ଟୋର୍କୁ ଆପଣ ଯିବେ, ଗଲାପରେ ଦେଖିପାରୁଛନ୍ତି ନା ଏଇଟା ହେଉଛି ଆନ୍ଏକାଡେମିର ଲର୍ଣ୍ଣିଂ ଆପ୍। ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ, ଡାଉନଲୋଡ଼ କଲା ପରେ ମୋବାଇଲ ନମ୍ବର ଆଉ ଇମେଲ ଆଇ ଡି ଦେଇକି ଆପଣ ସାଇନ୍ ଅପ୍ କରିବେ। ତାପରେ ଆପଣଙ୍କୁ ସେ ପଚାରିବ ଯେ ଚୁଜ୍ ୟୋର୍ ଗୋଲ୍, ସୋ ଗୋଲ୍ଟିକୁ ଆପଣ ଓପିଏସ୍ସି ବୋଲି ଚୁଜ୍ କରିବେ। ଓପିଏସ୍ସି ଚୁଜ୍ କଲା ପରେ ଦେଖିବେ ଉପର ପଟେ ଗୋଟିଏ ଆପଣଙ୍କର ସର୍ଚ୍ଚ ଆଇକନ୍ଟି ଦେଖାଯିବ, ପ୍ରାୟ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆପଣଙ୍କର ସେ ସର୍ଚ୍ଚ ଆଇକନ୍ଟି। ଏଇଠି ଆପଣ ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍ ବୋଲିକି ଆପଣ ସର୍ଚ୍ଚ କରିବେ, LXMIDHARSIR, ଏବଂ ତଳପଟେ ଫଲୋ କରିଦେବେ। ଫଲୋ କଲେ କ'ଣ ହେବ ନା ରେ, ସବୁଦିନ ସକାଳ ସାତଟାରୁ ନଅଟା, ଅପରାହ୍ନ 3ଟାରୁ 4ଟା ଏବଂ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଆପଣ ମକ୍ ଟେଷ୍ଟ ଦେଇପାରିବେ ବିଲକୁଲ ମାଗଣାରେ। ଏବଂ ଯଦି ଆମର ପ୍ଲସ୍ କୋର୍ସରେ ଆପଣ ଜଏନ୍ କରିନାହାନ୍ତି ଦେନ୍ ଆଜି ହିଁ ଜଏନ୍ କରିଯାଆନ୍ତୁ, କିନ୍ତୁ ଜଏନ୍ କଲା ସମୟରେ ନା ଆପଣ ଏଇ କୋଡ଼୍ଟିକୁ ୟୁଜ୍ କରିକି ହିଁ ଜଏନ୍ କରିବେ, ଲକ୍ଷ୍ମୀଧର ଲାଇଫ, ଯେଉଁଦ୍ୱାରା କି 10% ଡିସ୍କାଉଣ୍ଟ ଆପଣଙ୍କୁ ମିଳିଯିବ। ପ୍ଲସ୍ କୋର୍ସରେ ଆମର ବର୍ତ୍ତମାନ ନୂଆ ବ୍ୟାଚ୍ କୋର୍ସ ମଧ୍ୟ ଷ୍ଟାର୍ଟ ହୋଇଛି, ଯେଉଁଥିରେ କି ଗୋଟିଏ ଆପଣ ଦେଖିବେ ସାଇନ୍ସ ଆଉ ଟେକ୍ନୋଲୋଜିର, ସାଇନ୍ସ ଆଉ ଆପଣଙ୍କର ଇଂଲିଶର ଷ୍ଟାର୍ଟ ହେବ 15 ଜାନୁଆରୀରୁ, ଆହୁରି ମଧ୍ୟ ବହୁତ ସାରା ରହିଛି, ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି, ତ ବଚ୍ଚା ପାଟି କେସେ ହଉ ତୁମ ଲୋକ ସଭି, କମେଣ୍ଟ କରିକି ଆପଣମାନେ ଜଣାଇବେ ପିଲାମାନେ ଆପଣଙ୍କୁ କ୍ଲାସ୍ଟା କେମିତି ଲାଗିଲା। କମ୍ପ୍ଲିଟଲି ଦେଖିଲା ପରେ ହିଁ ଆପଣ ଜଣାଇବେ ଯେ ଆପଣଙ୍କୁ କ୍ଲାସ୍ଟା କେମିତି ଲାଗିଲା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଏହି ଏନ୍ସିଆର୍ଟିକୁ ଫୁଲ୍ କଭରେଜ୍ କରିବା ପାଇଁ ଆପଣଙ୍କ ପାଇଁ। ଠିକ୍ ଅଛି ନା, ଯିଏ ଯଦି ଏନ୍ସିଆର୍ଟିକୁ ଥରେ କଭରେଜ୍ କରିଦେଲା ଦେନ୍ ପିଲାମାନେ ବମ୍ ବମ୍ ଭଲେ, ତାକୁ କେହି ବି ଆଉ ଅଟକେଇ ପାରିବେନି। ଠିକ୍ ଅଛି, ଆସନ୍ତୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ପିଲାମାନେ ଦେଖିବା ଆମର ପରିବେଶ ଦେଖିବା। ଠିକ୍ ଅଛି, ପରିବେଶ ଆମର କେତେ ପ୍ରକାର ପରିବେଶ ଆମର ବହୁତ ସାରା ଅଛି ନା ପିଲାମାନେ, ନେଚୁରାଲ, ହ୍ୟୁମାନ ମେଡ୍ ଆଉ ହ୍ୟୁମାନ ମଧ୍ୟ ରହିଛି, ରାଇଟ୍। ବେଳେବେଳେ ଆପଣଙ୍କୁ ପିଲାମାନେ ପରୀକ୍ଷାରେ ପଚାରେ, ଆପଣଙ୍କର ମନେ ଥିବ ଆପଣଙ୍କୁ ପଚାରିଥିଲା ଏ ଯେଉଁ ସ୍କୁଲ ଆଉ କଲେଜେସ୍ ଗୁଡ଼ା ଆପଣଙ୍କର କେଉଁ ପ୍ରକାରର ପରିବେଶ, ଏଗୁଡ଼ାକୁ ମଣିଷ ତିଆରି କରିଛନ୍ତି ନା ପିଲାମାନେ, ସ୍କୁଲ ହେଇଗଲା, ବିଲ୍ଡିଂ ହେଇଗଲା, କଲେଜେସ୍, ତ ଏଗୁଡ଼ା ହେଉଛି ଆପଣଙ୍କର ମାନବୀୟ ପରିବେଶ ବା ମଣିଷ ତିଆରି କରିଛନ୍ତି। କିନ୍ତୁ ଦେଖନ୍ତୁ ଆପଣଙ୍କର ଯେଉଁ ରହିଲା ପୋଖରୀ ରହିଗଲା, ଏ ଗୁଲଗୁଲା ରହିଲା, ଗୁଲଗୁଲୁ ରହିଲା, ଏଗୁଡ଼ା ପିଲାମାନେ ମଣିଷ ତିଆରି କରିଛନ୍ତି କିରେ, ଆପେ ଆପେ ଅଛନ୍ତି ନା, ତ ଏଗୁଡ଼ା ହେଉଛି ପିଲାମାନେ ଆପଣଙ୍କର ନେଚୁରାଲ ରିସୋର୍ସେସ, ନେଚୁରାଲ। ଏବେ ଦେଖ ପିଲାମାନେ, ତୁମକୁ ଖାସ କରିକି ପରୀକ୍ଷାରେ ଏଇ 2ଟା ପଏଣ୍ଟକୁ ପଚାରେ ଯେ ଉତ୍ସ ଆଧାରରେ ସମ୍ବଳ କେତେ ପ୍ରକାର, ଉତ୍ସ ଆଧାରରେ ସମ୍ବଳ କେତେ ପ୍ରକାର। ଦେଖନ୍ତୁ 2 ପ୍ରକାର ନା ପିଲାମାନେ, ଗୋଟେ ହେଉଛି ଆପଣଙ୍କର ବାୟୋଟିକ୍ ଆଉ ଗୋଟେ ହେଉଛି ଏ ବାୟୋଟିକ୍। ବାୟୋଟିକ୍ ମାନେ ହେଉଛି ପିଲାମାନେ ଆପଣଙ୍କର ଜୈବ, ଆଉ ଏ ବାୟୋଟିକ୍ ମାନେ ହେଉଛି ଆପଣଙ୍କର ଅଜୈବ। ଦେଖ ଲେଖା ହେଇଛି, ଦ ୱାର୍ଲଡ ଅଫ୍ ଲିଭିଂ ଅର୍ଗାନିଜିମ୍, ଯେମିତିକି ପ୍ଲାଣ୍ଟସ୍ ହେଇଗଲା, ଏନିମଲ୍ସ ହେଇଗଲା, ଏଗୁଡ଼ା ଆପଣଙ୍କର ବାୟୋଟିକ୍ ଜୈବ, କିନ୍ତୁ ଆପଣଙ୍କର ନନ୍ ଲିଭିଂ ଗୁଡ଼ା ହେଉଛି ଆପଣଙ୍କର ଅଜୈବ। ବା ଆପଣ ଏମିତି ବି କହିପାରନ୍ତି ଯେଉଁଗୁଡ଼ା ଆମର ଜୀବ ଦେହରୁ ପାଉଛେ ସେଗୁଡ଼ା ହେଉଛି ଜୈବ, ପ୍ଲାଣ୍ଟ, ଏନିମଲ୍, ଆଉ ଯେଉଁଗୁଡ଼ା ପିଲାମାନେ ଜୀବ ଦେହରୁ ପାଉନେ ଆମେ, ପଥର ହେଇଗଲା, ଆପଣଙ୍କର ମାଟି ହେଇଗଲା, ଏଗୁଡ଼ା ହେଉଛି ଅଜୈବ। ଠିକ୍ ଅଛି ନା, ଇଜି ଅଛି ରେ, ମନେ ରହିଯିବ ନା ପିଲାମାନେ, ବହୁତ ହି ବଢ଼ିଆ, ଅତି ଉତ୍ତମରେ। ସୋ ହ୍ୱାଟ୍ ଡୁ ୟୁ ମିନ୍ ବାଇ ଏନ୍ଭାରମେଣ୍ଟ ପିଲାମାନେ, ପରିବେଶ କହିଲେ କ'ଣ ବୁଝ, ଦେଖ ଦେଖ ଫ୍ରମ୍ ଦ ଏବଭ୍ କନ୍ଭର୍ସେସନ୍ ୟୁ ଅଣ୍ଡରଷ୍ଟାଣ୍ଡ ଦେଟ୍ ଦ ପ୍ଲେସ୍
पीपुल थिंग्स एंड नेचर दैट सराउंड एनी लिविंग ऑर्गेनिज्म इज कॉल्ड एनवायरनमेंट माने आमर आखपाख अंचल तुम्हें जहाँ भी देखुच ना सेगुड़ा हूँ आम परेश बायोटिक एबायोटिक पे तुम्हें जान लो एवं देख पे ये काइंडली पे पिक्चर टाक नोट डाउन कर এই পিকচর আপনার দুই মার্ক আপনার বাই ডিফল্ট পড়ব ঠিক আছে দেখ উপর পটে পিলা লিখি দেব গোটে হচ্ছে আপনার লিথোস্ফিয়র ঠিক আছে তা তলক পিলা লিখব তোমার হাইড্রোস্ফিয়র তা তলক তুমি লিখি দেব রে এটমোস্ফিয়র আউ তা তলক তুমি লিখি দেব পিলা মানে বায়োস্ফিয়র ঠিক আছে বায়োস্ফিয়র এই পিকচর তুমি দেখুছ পিলা মানে পিকচর দেখুছ না जो ए गुलगुला रही पे आपणकर जो सॉलिड पार्टा रही पृथ्वी जोड़ा सॉलिड पार्ट जोटी पे चलाबुला करूचे आम कौन पानी रे चलाबुला करवा कि ना सॉलिड पार्ट रे तो सॉलिड पार्ट ऑफ आवर अर्थ इज नॉन एज लिथोस्फीयर ठीक अच्छे सेमती पे जो आम केवल जल अच्छी हाइड्रो मान पे जल ना जल तो जल भागटा को पे कम हाइड्रोस्फीयर आ ପିଲାମାନେ ଆମର ବାୟୁ ଭାଗଟା ଯେଉଁଠି ଆମର ବାୟୁ ଅଛି ତାକୁ କ'ଣ କୁହାଯିବ ରେ ଆଟ୍ମୋସ୍ଫିୟର ବୋଲି କୁହାଯିବ ଠିକ୍ ଅଛି ଦେଖରେ ସ୍ଥଳଭାଗ ଯେଉଁଠି ଆମେ ଚଲାବୁଲା କରିପାରୁଛେ ସ୍ଥଳଭାଗକୁ କୁହାଯାଏ ଲିଥୋସ୍ଫିୟର ଯେଉଁଠି ଜଳ ଅଛି ପିଲାମାନେ ତାକୁ କୁହାଯିବ ହାଇଡ୍ରୋସ୍ଫିୟର ଆଉ ଯେଉଁଠି ପିଲାମାନେ ବାୟୁ ଅଛି ତାକୁ କୁହାଯିବ ଆଟ୍ମୋସ୍ଫିୟର ଆଉ ଯେଉଁଠି ପିଲାମାନେ ତିନିଟା ଯାକ ଅଛି ଯେଉଁଠି ଆପଣଙ୍କର ଲିଥୋସ୍ଫିୟର ବି ଅଛି ହାଇଡ୍ରୋସ୍ଫିୟର ବି ଆଟ୍ମୋସ୍ଫିୟର କମ୍ବାଇନ୍ଲି ପିଲାମାନେ ଆମର କୁହାଯାଏ ବାୟୋସ୍ଫିୟର ବୋଲି ଆମର କୁହାଯାଏ ଠିକ୍ ଅଛି ରେ ଇଜି ଅଛି ନା ପିଲାମାନେ ଇଜି ଅଛି ଦେଖ ପଏଣ୍ଟ ଟୁ ପଏଣ୍ଟ ଲେଖା ହେଇଛି ମଧ୍ୟ ଆପଣ ଦେଖିପାରିବେ ଲିଥୋସ୍ଫିୟର ଇଜ୍ ଦ ସଲିଡ୍ କ୍ରଷ୍ଟ ଅର୍ ଦ ହାର୍ଡ ଟପ୍ ଲେୟାର ଅଫ୍ ଦ ଆର୍ଥ ଯେଉଁଠି ପିଲାମାନେ ଆମେ ଚଲାବୁଲା କରୁଛେ ହାର୍ଡ ପର୍ସନଟାକୁ ଆମେ ଲିଥୋସ୍ଫିୟର ବୋଲି ଆମେ କହିଥାଉ ଠିକ୍ ଅଛି ଆଉ କିଛି ନାହିଁ ପିଲାମାନେ ଠିକ୍ ଅଛି ଦେନ୍ ହାଇଡ୍ରୋସ୍ଫିୟର ଦେଖ ପିଲାମାନେ ଦ ଡୋମେନ୍ ଅଫ୍ ୱାଟର ଇଜ୍ ରିଫର୍ଡ ଟୁ ଏ ହାଇଡ୍ରୋସ୍ଫିୟର ମାନେ ଯେଉଁଠି ଆମର ଜଳ ରହିଛି ତାକୁ ହାଇଡ୍ରୋସ୍ଫିୟର ବୋଲି କହିଲେ ଦ ଆଟ୍ମୋସ୍ଫିୟର ଇଜ୍ ଦ ଥିନ୍ ଲେୟାର ଅଫ୍ ଏୟାର ଦେଟ୍ ସରାଉଣ୍ଡ ଦ ଆର୍ଥ ମାନେ ଯେଉଁଠି ପିଲାମାନେ ଆମର ବାୟୁ ରହିଛି ବାୟୁ ଭାଗଟାକୁ ଆମେ ଆଟ୍ମୋସ୍ଫିୟର ବୋଲି ଆମେ କହିଲେ ଠିକ୍ ଅଛି ପିଲାମାନେ ଏଣ୍ଡ ଦ ସବୁ ଯଦି ଆମେ କମ୍ବାଇନ୍ ପିଲାମାନେ କରିଦେବା ତାକୁ ଆମେ କହିବା ବାୟୋସ୍ଫିୟର ବୋଲି ଆମେ କହିବା ଠିକ୍ ଅଛି ରେ ଇଜି ଅଛି ପିଲାମାନେ ମନେ ରହିଯିବ ରେ କିଛି ଅସୁବିଧା ନାହିଁ ନା ଠିକ୍ ଅଛି ଏବେ ଦେଖ ପିଲାମାନେ ହ୍ୱାଟ ଇଜ୍ ଏନ୍ ଇକୋସିଷ୍ଟମ ଇକୋସିଷ୍ଟମ କହିଲେ ପିଲାମାନେ ତୁମେ କ'ଣ ବୁଝ ଦେଖ ଇଟ୍ ଇଜ୍ ଏ ସିଷ୍ଟମ ଫର୍ମ ବାଇ ଦ ଇଣ୍ଟରାକ୍ସନ୍ ଅଫ୍ ଅଲ୍ ଲିଭିଂ ଅର୍ଗାନିଜିମ୍ ୱିଥ୍ ଇଚ୍ ଅଦର ଆଣ୍ଡ ୱିଥ୍ ଦ ଫିଜିକାଲ ଆଣ୍ଡ କେମିକାଲ ଫ୍ୟାକ୍ଟର୍ସ ଅଫ୍ ଦ ଏନ୍ଭାରମେଣ୍ଟ ଇନ୍ ହ୍ୱିଚ୍ ଦେ ଲିଭ୍ ଅଲ୍ ଲିଙ୍କଡ୍ ବାଇ ଟ୍ରାନ୍ସଫର୍ ଅଫ୍ ଏନର୍ଜି ଆଣ୍ଡ ମେଟେରିଆଲ୍ ତା କହିବାକୁ ଗଲେ ପିଲାମାନେ ଜୀବ ଆମର ବାୟୁମଣ୍ଡଳ ଆମର ପିଲାମାନେ ପୃଥିବୀରେ ନା ସମସ୍ତେ ପିଲାମାନେ ଗୋଟେ ମେଣ୍ଟେନ୍ କରିକି ରହିଛନ୍ତି ଯେମିତି ଦେଖ ପିଲାମାନେ ଇଏ ଆପଣଙ୍କର ଘାସ ଖାଉଛି ଘାସ ମାନେ ସମସ୍ତେ ଦେଖ ଯଦି ଜୈବ ବିବିଧତା ମେଣ୍ଟେନ୍ ଆପଣଙ୍କର ହେଇକି ନ ରହିବ ନା ଯଦି ଆପଣଙ୍କର ଖାଲି ବାଘମାନେ ରହିବେ ତ ବାଘମାନେ କାହାକୁ ଖାଇବେ ସବୁଗୁଡ଼ା ଖାଇସାରି ଦେଇଛନ୍ତି ତ ବାକି କିଏ ହେଲା ଛେଳି ଛେଳି ତ ନଥିବେ ନା ତ ସମସ୍ତେ ମେଣ୍ଟେନ୍ କରିକି ରୁହନ୍ତି ୟାକୁ ଆମର ଇକୋସିଷ୍ଟମ ବୋଲି ଆମର କୁହାଯାଏ ଠିକ୍ ଅଛି ପିଲାମାନେ ଇଜି ଅଛି ରେ କିଛି ଅସୁବିଧା ନାହିଁ ନା ବହୁତ ହି ବଢ଼ିଆ ଦେଖ ଏଇଠି ଦେଖ ପିଲାମାନେ କିଛି କିଛି ଲୋକମାନେ ନା କ'ଣ କରୁଛନ୍ତି ନା ଆମର ଇକୋସିଷ୍ଟମଟାକୁ ଖରାପ କରିବା ପାଇଁ ଦେଖିବ ଜିନିଷ ଲୋକଗୁଡ଼ାକୁ ମାରି ଦେଇକି ଆପଣଙ୍କର ବିକ୍ରି କରିଦେଉଛନ୍ତି ରାଇଟ୍ ତ ତାକୁ ଆମକୁ ଅଟକେଇବାର ଅଛି ଠିକ୍ ଅଛି ପିଲାମାନେ ଦେଖ ଆସ କିଛି କ୍ୱେଶ୍ଚନ୍ସକୁ ଆମେ ଯିବା ଏଇ ପର୍ସନରେ ଆପଣଙ୍କର କେବଳ ଏତିକି ହିଁ ଥିଲା ହ୍ୱିଚ୍ ଇଜ୍ ନଟ୍ ଏ ନେଚୁରାଲ ଇକୋସିଷ୍ଟମ ମାନେ କେଉଁଟା ପିଲାମାନେ ନେଚୁରାଲ ନୁହେଁ ଦେଖ ଡେଜର୍ଟ ମରୁଭୂମିଟା ନେଚୁରାଲ ପିଲାମାନେ ଫରେଷ୍ଟ ବି ଆପଣଙ୍କର ନେଚୁରାଲ କିନ୍ତୁ ଏକ୍ୱାରିୟମ୍ ତ ଆମେ ତିଆରି କରୁଛେ ନା ତ ଇଟ୍ ଇଜ୍ ନଟ୍ ନେଚୁରାଲ ରାଇଟ୍ ତ ଏକ୍ୱାରିୟମ୍ ହ୍ୱିଚ୍ ଇଜ୍ ନଟ୍ ଏ କମ୍ପୋନେଣ୍ଟ ଅଫ୍ ହ୍ୟୁମାନ ଏନ୍ଭାରମେଣ୍ଟ କେଉଁଟା ମଣିଷ ତିଆରି କରେ ନାହିଁ ମଣିଷର କମ୍ୟୁନିଟି ଅଛି ରିଲିଜିଅନ୍ ବି ଅଛି କିନ୍ତୁ ଲ୍ୟାଣ୍ଡ ନାହିଁ ନା ପିଲାମାନେ ଲ୍ୟାଣ୍ଡ ନାହିଁ ରାଇଟ୍ ହ୍ୱିଚ୍ ଇଜ୍ ଏ ହ୍ୟୁମାନ ମେଡ୍ ଏନ୍ଭାରମେଣ୍ଟ କେଉଁଟାକୁ ମଣିଷ ତିଆରି କରିଛି ମଣିଷ କ'ଣ ପାହାଡ଼ ତିଆରି କରିପାରିବ ନା ସମୁଦ୍ର କରିପାରିବ ରଡ଼ ତିଆରି କରିପାରିବ ତ ରଡ଼ ହେବ ରାଇଟ୍ ହ୍ୱିଚ୍ ଇଜ୍ ଥ୍ରେଟ୍ ଅଫ୍ ଏନ୍ଭାରମେଣ୍ଟ ମାନେ ପରିବେଶକୁ ପିଲାମାନେ ଆମର ଦୂଷିତ କରିବାର କେଉଁଟା ଗୋଟେ କାରଣ
ग्रोइंग प्लांट तो ठीक अच्छी, ग्रोइंग क्रॉप भी ठीक अच्छी, ग्रोइंग पॉपुलेशन जदि आमर जनसंख्या बढ़ ना एनवायरनमेंट ऑब्वियसली आमर प्रदूषित ही चलो ना राइट। देन देखो बायोस्फीयर पिलामने काको कहाजे बायोस्फीयर जोटी पिलामने सब जिनस गुड़ा आमर कंबाइन को बायोस्फीयर बोली कहाजिबो ना। अच्छा देखो एनवायरनमेंट अच्छा एटमोस्फीयर पिलामने देखो कोटा एटमोस्फीयर कहले पिलामने आमर कोटा जोटा पिलामने आमर वायुमंडलटा को आमे कहूचे ना राइट। तो देखो डोमेन ऑफ वाटर हेले आमर हाइड्रोस्फीयर ठीक अच्छे ना। एटमोस्फीयर टाको पिलामने आमर कहबा एयर ब्लांकेट ऑफ एयर व्हिच सराउंड द अर्थ राइट। बायोस्फीयर कहले पिलामने जदि आमर सब कंबाइन को पिलामने आमर बायोस्फीयर बोली कहा जाए राइट। बायोस्फीयर देखो पिलामने सो एनवायरनमेंटा हूँ पिलामने आमर सराउंडिंगटा आमर एनवायरनमेंट बायोस्फीयर कहले पिलामने एटा रिलेशन बिटवीन द ऑर्गेनिज्म एंड देयर सराउंडिंग्स ठीक अच्छे ना। तो आई होप पिलामने ए यूनिट आमर सरला एबे आमे सेकेंड यूनिट को जीवा चलो इनसाइड आवर अर्थ टिके टिके नोट डाउन पिलामने करूथिबो रे बहुत ही इंपोर्टेंट जिनस गुड़ा मुझे कहीदी जो गुड़ा कि आपंकर परीक्षा पड़ो। देखो देखि पार पाने यहाँ हूँ आम पृथ्वीटा ना इंटेरियर ऑफ द अर्थ। देखो ये तुम पृथ्वी पिलामने राइट पृथ्वीटा ना पृथ्वीर पिलामने सबुठार ऊपर भाग में कौन अच्छी लिथोस्फीयर अच्छी ता तौक पिलामने कौन अच्छी आस्थेनोस्फीयर अच्छी ता तौक कौन अच्छी मेसोस्फीयर अच्छी ना ता तौक कौन अच्छी आउटर कोर अच्छी पिलामने ता तौक आपणकर कौन अच्छी इनर कोर अच्छी राइट पिलामने राइट ना। सबुठ उपरे पिलामने आमर लिथोस्फीयर देन पिलामने आस्थेनोस्फीयर देन मेसोस्फीयर देन आउटर कोर देन इनर कोर राइट। किंतु जदि आम पिलामने केमिकल डिविजन कथा कहिबा ना केमिकल डिविजन रे भलसे देखो सबुठ उपरे कौन अच्छे देखो पिलामने क्रस्ट अच्छे देखो क्रस्ट एटा क्रस्ट ता तौक मंटल आउ ता तौक पिलामने आमर कोर अच्छी राइट ता तौक कोर अच्छी। तो परीक्षा जदि आपनकु पचारिला द अपर मोस्ट लेयर ऑफ द अर्थ सरफेस पृथ्वीर सबुठार ऊपर भागटा को कौन कहा जाए क्रस्ट बोली कहा जाए ठीक अच्छे। इट इज द थिनेस्ट ऑफ ऑल द लेयर क्रस्ट पिलामने आपणकर सबुठार पतला लेयर अटे क्रस्ट आपणकर सबुठार पतला लेयर अटे एवं यह प्राय 35 किलोमीटर पर्यंत रही क्रस्ट आपणकर पिलामने केते पर्यंत रही प्राय 35 किलोमीटर पर्यंत रही आउ क्रस्ट को पिलामने आमर कौन बोली कहा जाए ना क्रस्ट को आमर पिलामने कहा जाए सियाल बोली कहा जाए। काहेकि पिलामने सियाल बोली कहा जाए काहेकि ना पिलामने सिलिकॉन देखो सिलिकॉन आउ आलुमिनियम रो परिमाण पिलामने आपणकर सबुठारु अधिक थिबारु ताकु आमे सियाल बोली कहिथाउ ठीक अछि। बेले बेले पिलामने आपणकु पचारि दिए जे क्रस्ट रे आपणकर सबुठारु अधिक परिमाण रे आपणकर कोन अछि क्रस्ट रे पिलामने सबुठारु आमर अधिक परिमाण रे आमर ऑक्सीजन अछि देखिबो ऑक्सीजन सेमिति पिलामने आमर मंटल को आमर कोन कहा जाय रे मंटल को पिलामने आमर कहा जाय सीमा बोली कहा जाय काहेकि ना सिलिकॉन आउ मैग्नीशियम रो परिमाण सबुठारु अधिक थिबारु ताकु आमे सीमा बोली कहिथाउ। आउ देखो पिलामने ए जो मंटलटा ना प्राय 2900 किलोमीटर पर्यंत रहैछि मंटलटा तळ पटे ना प्राय 2900 किलोमीटर पर्यंत रहीची। तो परीक्षा रे पिलामने आपनकु पचारि दे पारे जे सबुठारु अधिका कोटा अछि माने सबुठारु अधिक कोन अछि आपनकर पिलामने मंटल मंटल सबुठारु अधिक परिमाण रे पिलामने रहीची ठीक अछि मंटलटा ठीक अछि। एवं जदि आपन देखिबे पिलामने कोरटा कोरटा पिलामने आपनकर कोन कहले कोरटा कोर को आमे कोरटा सबुठु तळे अछि ना पिलामने कोर रो अन्य नाम होची पिलामने कोर रो अन्य नाम होची आमर निफे काहेकि ना निकेल आउ फेरस रो परिमाण सबुठारु अधिक फेरस कहिले पिलामने आयरन बा लुहा तो लुहार परिमाण सबुठारु अधिक कोठी रे आमर कोर रे पिलामने कोर रे ठीक अछि ना। इजी अछि पिलामने आउ ई कोर टा पिलामने प्राय 3500 किलोमीटर पर्यंत जाइछि कोर टा आपनकर प्राय 3500 किलोमीटर मंटल पिला माने 2900 कोरटा आपणकर 3500 किंतु बेले बेले देखंत लेखाई द क्रस्ट फॉर्म ओनली 1% ऑफ द वॉल्यूम ऑफ द अर्थ
84% କନସିସ୍ ମେଣ୍ଟାଲ ଏଣ୍ଡ 15% କର୍ ଏଇ ପଏଣ୍ଟଟାକୁ ପିଲା ଲେଖ ଯେ ପୃଥିବୀର ନା 84% ପିଲାମାନେ ଆମର କ'ଣ ଅଛି କହିଲ ପିଲାମାନେ ମେଣ୍ଟାଲ ମେଣ୍ଟାଲରେ ପିଲାମାନେ 84% ତ ପରୀକ୍ଷାରେ ପଚାରୁଛି ସବୁଠାରୁ ଅଧିକ କ'ଣ ଅଛି ମାନେ ଆମର ପୃଥିବୀର ଯେତିକି ବି ବ୍ୟାସାର୍ଦ୍ଧ ଅଛି ନା ତାର 84% ହେଉଛି ଆମର ମେଣ୍ଟାଲ ଦେନ୍ କେବଳ 1% ହିଁ ପିଲାମାନେ କ୍ରଷ୍ଟ ଅଛି ଆଉ ବାଦ ବାକି ଯେଉଁ 15% ପିଲାମାନେ ଆପଣଙ୍କର କର୍ ଅଟେ ଠିକ୍ ଅଛି କର୍ ଅଟେ ଠିକ୍ ଅଛି ଏବଂ ପୃଥିବୀର ରେଡ଼ିୟସ୍ ପିଲାମାନେ ଆମର ହେଉଛି 6371 କିଲୋମିଟର 6371 କିଲୋମିଟର ଠିକ୍ ଅଛି ବିଲକୁଲ ଏବେ ଦେଖ ପିଲାମାନେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଖ ରକ୍ସ ଲେଖ ରକ୍ସ ହେଡ଼ିଂ ଦିଅ ପିଲାମାନେ ରକ୍ସ ନିଜ ଖାତାରେ ହେଡ଼ିଂ ଦିଅ ରକ୍ସ ବା ପିଲାମାନେ ଯାହାକୁ ଆପଣ ଦେଖନ୍ତୁ ରକ୍ସ ଆମର କାହାକୁ କୁହାଯାଏ ଟିକେ ଭଲସେ ଦେଖ ଦ ଆର୍ଥ କ୍ରଷ୍ଟ ଇଜ୍ ମେଡ୍ ଅପ୍ ଅଫ୍ ଭେରିୟସ୍ ଟାଇପ୍ ଅଫ୍ ରକ୍ସ ଏନି ନେଚୁରାଲ ମାସ୍ ଅଫ୍ ମିନେରିଆଲ ମେଟର ଦେଟ୍ ମେକ୍ସ ଅପ୍ ଦ ଆର୍ଥ କ୍ରଷ୍ଟ ଇଜ୍ କଲ୍ଡ ରକ୍ ରକ୍ ପିଲାମାନେ ଆମର ତିନି ପ୍ରକାର ରକ୍ ଆମର ନା ତିନି ପ୍ରକାର କ'ଣ କ'ଣ ପିଲାମାନେ କହିଲରେ ଇଗ୍ନିୟସ୍ ରକ୍ ବା ଆଗ୍ନେୟ ଶିଳା ବୋଲି ଯାହାକୁ କହନ୍ତି ସେଡ଼ିମେଣ୍ଟାରୀ ରକ୍ ବା ଯାହାକୁ ପିଲାମାନେ ଆପଣଙ୍କର ରୂପାନ୍ତରିତ ଶିଳା ବୋଲି ଅବକ୍ଷିପ୍ତ ଶିଳା ବୋଲି କହନ୍ତି ଆଉ ମେଟାମର୍ଫିକ୍ ମାନେ ପିଲାମାନେ ଆପଣଙ୍କର ରୂପାନ୍ତରିତ ଶିଳା ତ ଶିଳା ଆମର ତିନି ପ୍ରକାର ଇଗ୍ନିୟସ୍ ସେଡ଼ିମେଣ୍ଟାରୀ ଆଉ ମେଟାମର୍ଫିକ୍ ଠିକ୍ ଅଛି ଆଉ ଏଇଠି ଦେଖ ପିଲାମାନେ ବହୁତ ହି ସୁନ୍ଦର ଲେଖା ହେଇଛି ଏଇ ଯେଉଁ ଇଗ୍ନିୟସ୍ ୱାର୍ଡ଼ଟା ଆମର କେଉଁଠୁ ଆସିଛି ନା ପିଲାମାନେ ଇଗ୍ନିୟସ୍ଟା ଗୋଟିଏ ଲାଟିନ୍ ୱାର୍ଡ଼ ଇଗ୍ନିସ୍ରୁ ଆସିଛି ତା ମାନେ ହେଉଛି ଫାୟାର୍ ଯେହେତୁ ଆପଣଙ୍କର ନିଆଁରୁ ବାହାରିଥାଏ ସେଇ ଶିଳା ଗୁଡ଼ା ତାକୁ ଆଗ୍ନେୟ ଶିଳା ବୋଲି କହୁ ସେମିତି ଦେଖ ସେଡ଼ିମେଣ୍ଟାରୀ ୱାର୍ଡ଼ଟା ନା ସେଡ଼ିମେଣ୍ଟମ୍ ୱାର୍ଡ଼ରୁ ଆସିଛି ତା ମାନେ ହେଉଛି ସେଟେଲ୍ ଡାଉନ୍ ସେଟେଲ୍ ଡାଉନ୍ ମାନେ ତାକୁ ଟିକେ ଭାଙ୍ଗି ଭାଙ୍ଗି ଆମେ କରୁଛେ ନା ଅବକ୍ଷିପ୍ତରୁ ମେଟାମର୍ଫିକ୍ଟା ପିଲାମାନେ କେଉଁଠୁ ଆସିଛି ଦେଖ ମେଟାମର୍ଫୋଜ୍ ନାମକ ଗୋଟିଏ ଲାଟିନ୍ ଗ୍ରୀକ୍ ୱାର୍ଡ଼ରୁ ଆସିଛି ତା ମାନେ ହେଉଛି ଚେଞ୍ଜ ଅଫ୍ ଫର୍ମ ମାନେ ତାକୁ ଦେଖ ରୂପାନ୍ତରିତ ଶିଳା ନା ପିଲାମାନେ ଗୋଟେ ଶିଳାଟାକୁ ଆମେ ଭାଙ୍ଗି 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 ସବୁଠୁ ଲାଷ୍ଟରେ ଯେଉଁଟା ପାଉଛେ ତାକୁ ଆମେ ରୂପାନ୍ତରିତ ଶିଳା ବା ମେଟାମର୍ଫିକ୍ ବୋଲି ଆମେ କହିଥାଉ ଠିକ୍ ଅଛି ଏବେ ଦେଖ ପିଲାମାନେ ବହୁତ ହି ସୁନ୍ଦର ଭାବରେ ଦେଖ ଲେଖା ହେଇଛି କ୍ୟାନ୍ ୟୁ ଇମାଜିନ୍ ଲାଭା କମିଂ ଆଉଟ୍ ଫ୍ରମ୍ ଦ ଭଲକାନୋ ଆମର ଯେଉଁ ଲାର୍ଭା ଗୁଡ଼ା କେଉଁଠୁ ଆସିଛି ତୁମେ ପିଲାମାନେ କେବେ ଜାଣିଛ ଲାର୍ଭା ଇଜ୍ ଏକ୍ଚୁଆଲି ଫେୟାରି ରେଡ୍ ମଲ୍ଟେନ୍ ମାଗ୍ମା କମିଂ ଆଉଟ୍ ଫ୍ରମ୍ ଦ ଇଣ୍ଟେରିୟର୍ ଅଫ୍ ଦ ଆର୍ଥ ଅନ୍ ଇଟ୍ ସର୍ଫେସ୍ ହ୍ୱେନ୍ ଦିସ୍ ମଲ୍ଟେନ୍ ଲାର୍ଭା କମ୍ସ ଅନ୍ ଦ ଆର୍ଥ ସର୍ଫେସ୍ ଇଟ୍ ରେପିଡ୍ଲି କୁଲ୍ ଡାଉନ୍ ଆଣ୍ଡ ବିକମ୍ ସଲିଡ୍ ରକ୍ସ ଫର୍ମ ଇନ୍ ସଚ୍ ଏ ୱେ ଅନ୍ ଦ କ୍ରଷ୍ଟ ଆର୍ କଲ୍ଡ ଏକ୍ସଟର୍ସିଭ୍ ଇଗ୍ନିୟସ୍ ରକ୍ ଦେଖ ପିଲାମାନେ ଆକ୍ଚୁଆଲି କ'ଣ ହୁଏ ଆପଣଙ୍କର ଆକ୍ଚୁଆଲି ଏଇଟା ଦେଖ ପିଲାମାନେ ଯଦି ଆମର ଏଇଟା ପୃଥିବୀ ହେବ ନା ଏଇଟା ପୃଥିବୀଟା ନା ସବୁଠୁ ଉପରେ ପିଲାମାନେ କ୍ରଷ୍ଟ ଅଛି ଆପଣଙ୍କର କ୍ରଷ୍ଟ ତା ତଳକୁ ପିଲାମାନେ ମାଣ୍ଟାଲ ଆଉ ତା ତଳକୁ କର୍ ରାଇଟ୍ କ୍ରଷ୍ଟ ମାଣ୍ଟାଲ ଆଉ କର୍ ରାଇଟ୍ ଆକ୍ଚୁଆଲି ପିଲାମାନେ ଭିତର ପଟୁ ମାନେ ପ୍ରାୟ ମାଣ୍ଟାଲ ପଟୁ ନା ଏଇ ଯେଉଁ ଆପଣଙ୍କର ଶିଳା ଗୁଡ଼ା ପୁରା ଅର୍ଦ୍ଧ ତରଡ଼ ଅବସ୍ଥାରେ ଥାନ୍ତି ତ ପରୀକ୍ଷାରେ ପଚାରିପାରେ ପିଲାମାନେ ଯେ ରକ୍ସ ଗୁଡ଼ା ଅର୍ଦ୍ଧ ତରଡ଼ ଅବସ୍ଥାରେ ଆପଣଙ୍କର କେଉଁଠି ଥାନ୍ତି ତ ଏଇ ମାଣ୍ଟାଲରେ ପିଲାମାନେ ଥାନ୍ତି ତ ଏଇ ମାଣ୍ଟାଲରୁ ଯେତେବେଳେ ସେମାନେ ଉପର ପଟକୁ ଯାଆନ୍ତି ନା ତାକୁ ତାକୁ ପିଲାମାନେ ଆମେ କ'ଣ କହିଥାଉ ନା ମାଗ ଏ ଦେଖ ଏଇଠି ଥିଲେ ପିଲାମାନେ ମାଗମା ଗୁଡ଼ା ଉପରକୁ ଗଲେ ତାକୁ ଆମେ ଲାର୍ଭା ବୋଲି କହିଥାଉ ଯେତେବେଳେ ତଳପଟେ ଥାନ୍ତି ନା ତାକୁ ଆମେ ମାଗମା ବୋଲି କହୁ କିନ୍ତୁ ଯେତେବେଳେ ସେ ସବୁଠୁ ଉପର ପଟେ ପହଞ୍ଚିବେ ନା ତାକୁ ଆମେ ଲାର୍ଭା ବୋଲି କହିଥାଉ ଲାର୍ଭା ଠିକ୍ ଅଛି ତାପରେ ଦେଖ ତାପରେ ଦେଖ ପିଲାମାନେ ଏଇଟା ଥଣ୍ଡା ହେଇଯିବ ଉପରକୁ ତଳକୁ ଗଲେ ସିନା ଦେଖ ତୁମେ ଜାଣିଛ ଯେତେ ଭିତରକୁ ଭିତରକୁ ତୁମେ ଯିବ ନା ରେ ପ୍ରାୟ 32 meter ପିଲାମାନେ ଯଦି ଆମେ ଭିତରକୁ ଯିବା ନା ଆମର ଟେମ୍ପରେଚର 1 degree Celsius ଲେଖାଏଁ ବଢ଼ିବ ଠିକ୍ ଅଛି ତ ସେମିତି ଯେତେ ଭିତରକୁ ଭିତରକୁ ଆମେ ଯିବା ଟେମ୍ପରେଚର ଆମର ବଢ଼ି ବଢ଼ିଯିବ ବଢ଼ି ବଢ଼ିଯିବ କିନ୍ତୁ ଯେତେବେଳେ ତାକୁ ଆମେ ଉପରକୁ ନେବା ଉପରକୁ ଗଲେ ଟେମ୍ପରେଚର କମି କମିଯିବ ନା ତ ଯେତେବେଳେ ଏଇ ଲାର୍ଭା ଗୁଡ଼ା ଉପରକୁ ପହଞ୍ଚିବେ ଏଠି ପିଲାମାନେ ଆପଣଙ୍କର କ'ଣ ହେବ ସିଏ ମାଗମା ଗୁଡ଼ା ଲାର୍ଭା ହେଲା ଲାର୍ଭା ଏ ଲାର୍ଭା ଗୁଡ଼ା ପିଲାମାନେ ଯେତେବେଳେ ଥଣ୍ଡା ହେଇଯିବ ନା ଥଣ୍ଡା ଥଣ୍ଡା ହେଲା ପରେ ସେଇଟା ଟିକେ ଟିକେ ଭାଙ୍ଗି ଭାଙ୍ଗିଯିବ ତ ତାକୁ ଆମେ କହିବା ସେଡ଼ିମେଣ୍ଟାରୀ ରକ୍ ବୋଲି କହିବା ବା ଅବକ୍ଷିପ୍ତ ଶିଳା ବୋଲି କହିବା ଯେମିତିକି ଏକ୍ଜାମ୍ପଲ୍ ଦେଖ ସ୍ୟାଣ୍ଡ ଷ୍ଟୋନ୍ ଏଇଗୁଡ଼ା
ठीक अच्छे पे मैंने एगुड़ा हूँ आम सेडिमेंटरी रॉक बा अवक्षिप्त शिला ठीक अच्छे आउे पाने आपणकर सबुठ लास्ट पाने कौन हम कहना सबुठ लास्ट कौन हम आम भांगी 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 सबुठ लास्ट कौन पाइबा रूपांतरित शिला बा पाने जहाँ को आपण कही था मेटामॉर्फिक रॉक बोली कही था सबुठ लास्ट जोटा पाइबे ना सेटा होचे आपणकर रूपांतरित शिला बा सेडिमेंट मेटामॉर्फिक रॉक बोली आपण रॉक बोली जहाँ को आपण कही था देखो पाने एटा होचे टोटल प्रोसेसटा आपणकर माग्माटा पाने माग्माटा आपणकर उपरे आम कौन कहे लार्भा बोली कहे एटा भांग एटा देखो जिते बड़े कठिन होना आग्नेय शिला है आग्नेय शिला तापर या भांगी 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 आम कौन करुचे कहल अवक्षिप्त शिला करुचे अवक्षिप्त शिलाटा को आहुरी भांगी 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 आम मेटामॉर्फिक करुचे बा रूपांतरित शिला बोली कहे तो बेले बेले तुमको परीक्षा पचारिबो जे डायमंड इज ए टाइप ऑफ डेथ रॉक डायमंड गोटे आपणकर क्यों प्रकार शिला अटे तो डायमंड इज ए टाइप ऑफ आपणकर मेटामॉर्फिक रॉक ठीक अच्छे पे मेटामॉर्फिक रॉक ठीक अच्छे पे रूपांतरित शिला आस देख पे कि क्वेश्चन को आम कर देख लिखाई कौन द रॉक व्हिच इज मेड अप ऑफ मोल्टेन माग्मा जो भी पे आप माग्माटा थाए माग्मा आम कौन कह पारे आग्नेय शिला कह इग्नियस कह रईट द इनर मोस्ट लेयर ऑफ द अर्थ अर्थ रो पे सबुठ तल लेयरटा कौटा सबुठ तल कर ना पाने कर रईट गोल्ड पेट्रोलियम कोल आर द एग्जांपल ऑफ डेस गोल्ड हो गले पे पेट्रोलियम हो गले कोल हो गला गोल्ड कोल एगुड़ा तो पाने रॉक्स गुड़ा एगुड़ा आपणकर रॉक्स गुड़ा बट पेट्रोलियम जदि आम एगुड़ा सब कंबाइन पाने करदे ना देन आम मिनरल्स कह ठीक अच्छे ना रॉक्स व्हिच कंटेन फॉसिल्स आर जो रॉक्स रे पाने फॉसिल्स रही थाए ताकू आम कौन बोली कह ताकू पिलामने आमे कहिबा मेटामॉर्फिक रॉक्स बोली आमे कहिबा ठीक अच्छे द थिनेस्ट लेयर ऑफ द अर्थ देखो पिलामने एटा को ही परीक्षा रे पचारिबो सबुठारु थिन कोटा पतला कोटा क्रस्ट क्रस्ट पिलामने आपनकर सबुठारु पतला अटे बेले बेले आपनको पिलामने पचारि दबो कोन पचारिबो कहिलो जे सबुठारु आमरो अधिक परिमाण रे कोन अछि सबुठारु अधिक परिमाण रे पिलामने मांटल रहिछि मांटल ठीक अच्छे देन पाने कर दे क्रस्ट रईट एवं पाने मैच करने मैच भी करवा मोर गुलगुला छुआ गुड़े कर पाने कौन बोली कह जाए कर इज द इनर मोस्ट लेयर सबुठ तल लेयरटा रईट सियाल पाने का कहा जाए सिलिकन आलुमिनियम मिसिकर सियाल है आम क्रस्ट को ही सियाल बोली कहू रईट मिनेराल पाने आपणकर क्या देख मिनेराल भल से देख मिनेराल पाने देख क्ले रॉक्स अर्थ सरफेस देखो रॉक्स पाने को कह एग्जांपल देखो प्रोसेस ऑफ द ट्रांसफॉर्मेशन ऑफ रॉक चेंजेस इनटू स्लेट हैज डेफिनाइट केमिकल कंपोजिशन देखो हैज डेफिनाइट केमिकल कंपोजिशन पाने को आम मिनरल बोली कही पारिबा आउ रॉक्स पाने आपणकर अर्थ रो सरफेसटा को आम रॉक बोली कही पारिबा ठीक अच्छे आउ क्ले पाने यूज फॉर रॉड एंड बिल्डिंग्स राइट बिल्कुल जदि पाने किसी मिसमेच जदि आपको फिल हुए आप देखिकी निजे करके कमेंट करके जनइबे ठीक अच्छे आप निजे भी करूँ या ठीक अच्छे आप देखिपार पाने कौटा कौन बोली ठीक अच्छे मोर गल ला छुआ गोड़े एवं चलो पाने आम जा आवर चेंजिंग अर्थ मानने आमर जो पृथ्वी परिवर्तन होना ता संपर्क पाने बुझा लिथोस्फीयर कौन पाने बुझे ना लिथोस्फीयर कौन हाइड्रोस्फीयर कौन एटमोस्फीयर कौन बायोस्फीयर कौन आपण जानते पाने जानते द लिथोस्फीयर इज ब्रोकन इनटू नंबर ऑफ प्लेट इज नॉन एज द लिथोस्फेरिक प्लेट्स अच्छा पाने लिथोस्फीयरटा आपंकर कौटी अच्छे कहले सबुठार ऊपर पटे अच्छे ना ये क्रस्टे अच्छे ना सबुठ ऊपर पटे तो ये लिथोस्फीयरटा पाने कि प्लेट्रे विभक्त होता है प्लेट्रे ये प्लेट गुड़ाक आम कही था लिथोस्फेरिक प्लेट्स बोली कही था You will be surprised to know that these plates move around very slowly, just a few millimeter each year.
ମାନେ ଏଇ ପ୍ଲେଟ୍ ଗୁଡ଼ା ପିଲାମାନେ ନା ଗୋଟେ ବର୍ଷରେ କେବଳ ଅଳ୍ପ ଟିକେ ଖାଲି ମୁଭ୍ କରିଥାନ୍ତି, ମାନେ ବହୁତ ହି ମିଲିମିଟର ପ୍ରାୟ କରିଥାନ୍ତି। ଦିସ୍ ଇଜ୍ ବିକଜ୍ ଅଫ୍ ଦ ମୁଭମେଣ୍ଟ ଅଫ୍ ଦ ମୋଲ୍ଟେନ୍ ମାଗ୍ମା ଇନସାଇଡ୍ ଦ ଆର୍ଥ। ଏହା କାହିଁକି ପିଲାମାନେ ହୁଏ, କାହିଁକି ନା ମାଗ୍ମାର ମୁଭମେଣ୍ଟ ଯୋଗୁଁ ଆପଣଙ୍କର ହେଇଥାଏ। ଦ ମୋଲ୍ଟେନ୍ ମାଗ୍ମା ଇନସାଇଡ୍ ଦ ଆର୍ଥ ମୁଭ୍ସ ଇନ୍ ଏ ସର୍କୁଲାର ମ୍ୟାନର୍ ଏଜ୍ ସଜ୍ ଇନ୍ ଦ ଫିଗର। ଦେଖ ପିଲାମାନେ କେମିତିକା ଆପଣଙ୍କର ମୁଭମେଣ୍ଟ ହେଇଥାଏ, ଦେଖ ଏଇଟା ଭଲସେ ବୁଝ। ଆର୍ଥର ଯେଉଁ ପିଲାମାନେ ମୁଭମେଣ୍ଟ ହୁଏ, ଭଲକାନ କ'ଣ, ଆର୍ଥ କ୍ୱେକ୍ କ'ଣ, ଏହାକୁ ଟିକେ ପିଲା ଟିକେ ଭଲସେ ଦେଖ, ଠିକ୍ ଅଛି, ବହୁତ ହି ଭଲସେ ଦେଖ। ଲିଥୋସ୍ଫେରିକ୍ ପ୍ଲେଟ୍ କହିଲେ ପିଲାମାନେ କ'ଣ ବୁଝ, ଦେଖ ଦ ଆର୍ଥ କ୍ରଷ୍ଟ କନ୍ସିଷ୍ଟ ଅଫ୍ ସେଭେରାଲ ଲାର୍ଜ ଆଣ୍ଡ ସମ୍ ସ୍ମଲ୍ ରିଜିଡ୍ ଇରେଗୁଲାରଲି ସେପ୍ ପ୍ଲେଟ୍ ହ୍ୱିଚ୍ କ୍ୟାରି କଣ୍ଟିନେଣ୍ଟ ଆଣ୍ଡ ଦ ଓସିଆନ୍ ଫ୍ଲୋର, ଠିକ୍ ଅଛି। ଆଚ୍ଛା, ଆମର ପିଲାମାନେ ଲିଥୋସ୍ଫିୟରଟା ବହୁତ ସାରା ପ୍ଲେଟ୍କୁ ନେଇକି ଗଠିତ, ତାକୁ ଆମେ ଲିଥୋସ୍ଫେରିକ୍ ପ୍ଲେଟ୍ ବୋଲି କହିଲେ। ଏବେ ଦେଖ ପିଲାମାନେ, ଏ ଆର୍ଥ କ୍ୱେକ୍ ଆଉ ଭଲକାନ ଆପଣଙ୍କର କାହିଁକି ହୁଏ, ଏଣ୍ଡୋଜେନିକ୍ ଫୋର୍ସେସ୍ ସମଟାଇମ୍ସ ପ୍ରଡ୍ୟୁସ୍ ସାଡ଼େନ୍ ମୁଭମେଣ୍ଟ ଆଣ୍ଡ ଦ ଅଦର ଟାଇମ୍ ପ୍ରଡ୍ୟୁସ୍ ସ୍ଲୋ ମୁଭମେଣ୍ଟ। ସାଡ଼େନ୍ ମୁଭମେଣ୍ଟ ଲାଇକ୍ ଆର୍ଥ କ୍ୱେକ୍ ଆଣ୍ଡ ଦ ଭଲକାନୋଜ୍ କଜେସ୍ ମାସ୍ ଡେଷ୍ଟ୍ରକ୍ସନ୍ ଓଭର୍ ଦ ସର୍ଫେସ୍ ଅଫ୍ ଦ ଆର୍ଥ। ଦେଖ ପିଲାମାନେ, ଯେତେବେଳେ ଆପଣଙ୍କର ଯଦି ଏଇ ଯେଉଁ ପ୍ଲେଟ୍ ଗୁଡ଼ା ଯଦି ଏପଟେ ସେପଟେ ହଠାତ୍ ମୁଭମେଣ୍ଟ କରିବେ ନା, ତ ଆପଣଙ୍କର ଭୂମିକମ୍ପ ହୁଏ, ଆର୍ଥ କ୍ୱେକ୍ ହୁଏ। ଆଉ ଯଦି ବହୁତ ଜୋର୍ସେ ପିଲାମାନେ ମୁଭମେଣ୍ଟ କରିବେ ନା, ଦେନ୍ ଭଲକାନ ହେଇଯାଇପାରେ, ଭଲକାନ, ଠିକ୍ ଅଛି ନା, ଯାହାଫଳରେ କି ପୃଥିବୀର ନା ବହୁତ ସାରା କ୍ଷତି ହେଇପାରେ, ଠିକ୍ ଅଛି। ଏଣ୍ଡୋ ମାନେ ପିଲାମାନେ ଇନସାଇଡ୍, ଏଣ୍ଡୋଥର୍ମିକ୍ ଯାହାକୁ ଆପଣଙ୍କର ହିଟ୍ ଦରକାର ନା, ଏକ୍ଜୋ ମାନେ ଆପଣଙ୍କର ବା ଆଉଟସାଇଡ୍, ରାଇଟ୍। ଦେଖ, ଏ ଭଲକାନ ଇଜ୍ ଏ ଭେଣ୍ଟ ଇନ୍ ଦ ଆର୍ଥ କ୍ରଷ୍ଟ ଥ୍ରୁ ହ୍ୱିଚ୍ ମଲ୍ଟେନ୍ ମେଟେରିଆଲ୍ ଇରପ୍ଟ ସଡେନ୍ଲି। ଭଲକାନରେ ପିଲାମାନେ କ'ଣ ହୁଏ ଦେଖିବ ନା, ଦେଖ ଏଇଟା ଭଲସେ ଦେଖ ପିଲା, ଏଇ ଯେଉଁ ମାଗ୍ମାରେ ପିଲାମାନେ ବା ଆପଣ ମାଣ୍ଟାଲରେ ଦେଖୁଛନ୍ତି ଆପଣଙ୍କର ମାଗ୍ମା ଅଛି ନା, ଯଦି ଏଇଟା ପିଲାମାନେ ହଠାତ୍ ବାହାରିଯିବ ନା, ଗୁପ୍ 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 ହେଇକି ବାହାରିବ, ତ ତାକୁ ଆପଣ କହିବେ ଭଲକାନ ବୋଲି କହିବେ, ଭଲକାନ ବୋଲି କହିବେ, ଠିକ୍ ଅଛି ନା, ଗ୍ୟାସ୍ ଟାଇପ୍ର ଧୂଆଁ ଟାଇପ୍ର ବାହାରିବ, ଠିକ୍ ଅଛି ରେ। ଆଉ ଏଇଟା ପିଲାମାନେ କେଉଁଠି ଥାଏ, ଆମର ମାଗ୍ମା ଗୁଡ଼ା କେଉଁଠି ଥାଏ, ମାଣ୍ଟାଲରେ ଥାଏ। ଏଇଟା ଉପରକୁ ଗଲେ ଆମେ ତାକୁ କ'ଣ ବୋଲି କହୁଛେ, ଲାର୍ଭା ବୋଲି କହୁଛେ, କିନ୍ତୁ ଯଦି ହଠାତ୍ ବାହାରିଯିବ ନା, ତାକୁ ଆମେ ଭଲକାନ ବୋଲି କହିବା, ଠିକ୍ ଅଛି, ବିଲକୁଲ। ସିମିଲାରଲି, ହ୍ୱେନ୍ ଦ ଲିଥୋସ୍ଫେରିକ୍ ପ୍ଲେଟ୍ସ ମୁଭ୍ ଦ ସର୍ଫେସ୍ ଅଫ୍ ଦ ଆର୍ଥ ଭାଇବ୍ରେଟ୍, ଯେତେବେଳେ ପିଲାମାନେ ପ୍ଲେଟ୍ ଗୁଡ଼ା ମୁଭ୍ କରେ ନା, ଆମର ପୃଥିବୀଟା ପିଲାମାନେ ଆପଣଙ୍କର ଭାଇବ୍ରେଟ୍ କରିଥାଏ। ଦ ଭାଇବ୍ରେସନ୍ କ୍ୟାନ୍ ଟ୍ରାଭେଲ୍ ଅଲ୍ ରାଉଣ୍ଡ ଦ ଆର୍ଥ, ଏଇ ଯେଉଁ ଭାଇବ୍ରେସନ୍ ହେଲେ ନା, ପୁରା ପୃଥିବୀର ସବୁପଟେ ଭାଇବ୍ରେସନ୍ ହୁଏ। ଦିଜ୍ ଭାଇବ୍ରେସନ୍ସ ଆର୍ କଲ୍ଡ ଆର୍ଥ କ୍ୱେକ୍, ଆଉ ଏଇ ଯେଉଁ କମ୍ପନଟାକୁ ଆମେ କହିଥାଉ ଭୂମିକମ୍ପ ବା ଆର୍ଥ କ୍ୱେକ୍ ବୋଲି କହିଥାଉ। ଦ ପ୍ଲେସ୍ ଇନ୍ ଦ ଆର୍ଥ କ୍ରଷ୍ଟ ହ୍ୱେର୍ ଦ ମୁଭମେଣ୍ଟ ଷ୍ଟାର୍ଟ ଇଜ୍ କଲ୍ଡ ଫୋକସ୍, ପିଲାମାନେ ଯେଉଁ ପଏଣ୍ଟରୁ ଆପଣଙ୍କର ଭୂମିକମ୍ପଟା ଷ୍ଟାର୍ଟ ହୁଏ ନା, ତାକୁ ଆମେ କହିଥାଉ ଫୋକସ୍ ବୋଲି କହିଥାଉ, ତାକୁ ଆମେ କ'ଣ କହୁରେ, ଫୋକସ୍ ବୋଲି କହିଥାଉ। ପଏଣ୍ଟ ଟୁ ବି ନୋଟେଡ୍, ମାନେ ଯେଉଁ ପଏଣ୍ଟରୁ ଆମର ଭୂମିକମ୍ପ ପିଲାମାନେ ଷ୍ଟାର୍ଟ ହୁଏ ନା, ତାକୁ ଆମେ କ'ଣ କହୁରେ, ଫୋକସ୍ ବୋଲି କହିଥାଉ, ଠିକ୍ ଅଛି। ଦ ପ୍ଲେସ୍ ଅନ୍ ଦ ସର୍ଫେସ୍ ଏବଭ୍ ଦ ଫୋକସ୍ ଇଜ୍ କଲ୍ଡ ଏପି ସେଣ୍ଟର, ମାନେ ପିଲାମାନେ ଫୋକସ୍ର ଉପରପଟେ, ଧରାଯାଉ ଏଇ ପଏଣ୍ଟରେ ଆପଣଙ୍କର ଭୂମିକମ୍ପ ହେଲା, ଏଇଠୁ ଷ୍ଟାର୍ଟ ହେଲା, ୟାର ଉପରପଟେ ଯେଉଁ ଏରିଆ ରହିଲା ପିଲାମାନେ, ତାକୁ ଆମେ କହିବା ଏପି ସେଣ୍ଟର, ତାକୁ କ'ଣ କହିବାରେ, ଏପି ସେଣ୍ଟର। ଏଇ ପଏଣ୍ଟଟାକୁ ଲେଖ, ଭାଇବ୍ରେସନ୍ ଟ୍ରାଭେଲ୍ ଆଉଟୱାର୍ଡ ଫ୍ରମ୍ ଦ ଏପି ସେଣ୍ଟର ଏଜ୍ ୱେଭ୍ସ, ଏପି ସେଣ୍ଟରର ପିଲାମାନେ ତଳପଟକୁ ଭାଇବ୍ରେସନ୍ଟା ବଢ଼ି ଚାଲେ। ଗ୍ରେଟେଷ୍ଟ ଡେମେଜ୍ ଇଜ୍ ୟୁଜୁଆଲି କ୍ଲୋଜେଷ୍ଟ ଟୁ ଦ ଏପି ସେଣ୍ଟର ଆଣ୍ଡ ଦ ଷ୍ଟ୍ରେଙ୍ଗଥ ଅଫ୍ ଦ ଆର୍ଥ କ୍ୱେକ୍ ଡିକ୍ରିଜେସ୍ ଏୱେ ଫ୍ରମ୍ ଦ ସେଣ୍ଟର। ଦେଖ, ଯେଉଁଠି ପିଲାମାନେ ଆରମ୍ଭ ହୁଏ ନା, ତା ସେଇଠି ବେଶୀ କ୍ଷତି କରେନି, ତା'ର ଆଖ ଚାରିପାଖରେ ବେଶୀ ଅଧିକା କ୍ଷତି ହେଇଥାଏ ବୋଲି କହୁଛି, ଠିକ୍ ଅଛି। ଦେଖ ଲେଖା ହେଇ, ଦେଖ ପିଲାମାନେ ଏଇ ଚିତ୍ରଟାକୁ ଭଲସେ ଦେଖ, ଯେଉଁଠୁ ଆମର ଆରମ୍ଭ ହେଲା, ଏଇ ଚିତ୍ରଟାକୁ ଭଲସେ ଦେଖ, ଯେଉଁଠୁ ଆମର ଭୂମିକମ୍ପଟା ଆରମ୍ଭ ହେଲା, ଏଇଠୁ ହେଲା, ତ ୟାକୁ ପିଲାମାନେ ଆମେ କହିଲେ ଫୋକସ୍ ବୋଲି କହିଲେ, ଏଇଠୁ ଆରମ୍ଭ ହେଲା, ୟାର ଉପରପଟେ ଯେଉଁ ଜାଗାଟା ରହିଲା, ତାକୁ ଆମେ ଏପି ସେଣ୍ଟର ବୋଲି କହିଲେ, ରାଇଟ୍, ବିଲକୁଲ। ଦେଆର୍ ଆର୍ ଥ୍ରୀ ଟାଇପ୍ ଅଫ୍ ୱେଭ୍ ପିଲାମାନେ, ଦେଖ ଆମର ଯେଉଁ ଭୂମିକମ୍ପ ହୁଏ ନା ପିଲାମାନେ, ତିନି ପ୍ରକାରର ହୁଏ, କ'ଣ କ'ଣ ଦେଖ ପିଲାମାନେ, ପି ୱେଭ୍ ବା ପ୍ରାଇମେରୀ ୱେଭ୍, ଏସ୍ ୱେଭ୍ ବା ସେକେଣ୍ଡାରୀ ୱେଭ୍, ଏଲ୍ ୱେଭ୍ ବା ସର୍ଫେସ୍ ୱେଭ୍। ପିଲାମାନେ ୟାର ଅନ୍ୟ ନାମ ମଧ୍ୟ ଅଛି, ଏ ପଏଣ୍ଟଟାକୁ ସମସ୍ତେ ଟିକେ କାଇଣ୍ଡଲି ଲେଖି ରଖ,
पि वेब को पिलामने कौन कहा जाए ना लॉन्गिट्यूडिनल वेब बोली मध्य कहा जाए बहुत गुरुत्वपूर्ण याकु काइंडली लिखि रखो पि वेब को कौन बोली कहा जाए लॉन्गिट्यूडिनल वेब बोली मध्य हमर कहा जाए एस वेब को पिलामने कौन कहा जाए ना एस वेब को हमर ट्रांसवर्स वेब बोली मध्य कहा जाए कौन कहा जाए रे ट्रांसवर्स वेब बोली मध्य कहा जाए आउ एल वेब को पिलामने कौन कहा जाए ना सरफेस वेब बोली कहा जाए मोर प्रिय पिलामने याकु लिखि दियो पी वेब को कौन कहा जाए लॉन्गिट्यूडिनल वेब एस वेब को ट्रांसवर्स वेब एल वेब को सरफेस वेब बोली हमर कहा जाए ठीक अछि एटा परीक्षा रे अपन करो बाय डिफॉल्ट अपन को एटा ही पचारिबो ठीक अछि पिला माने देखो ऑल्दो अर्थक्वेक कैन नॉट बी प्रेडिक्टेड द इंपैक्ट कैन सर्टेनली बी मिनिमाइज्ड इफ वी आर प्रिपेयर्ड बिफोर हैंड देखो एक्चुअली पिला माने भूमिकंप हेबो बोली आपण प्रेडिक्शन करि पारिबे नाही बट जदि आमे ठीक से प्रस्तुत होकर रहीबा ना देन ताठारु आमे बंची पारिबा सम कॉमन अर्थक्वेक प्रेडिक्शन मेथड एडॉप्टेड लोकली बाय पीपल इंक्लूड स्टडिंग एनिमल बिहेवियर फिश ऑन द पॉन्ड गेट एजिटेड स्नेक्स कम टू द सरफेस नॉर्मली देखिबो लोक माने जानि पारंती जे भूमिकंप होबो बोली काहे कि ना पशु पक्षी कर बिहेवियर टा बहुत अलगा भरिया हुए आपणकर साप माने बाहर को पळि आसंती बेले बेले फिश माने डिया मारंती एमिती बहुत सारा बिहेवियर हुए देखो पिला माने अर्थक्वेक आपणकर केबे कोठी हेछि आ सबुठारु अधिक परिमाण रे देखो केबे हेतला देखो अर्थक्वेक हिट्स भुज ए मेसिव अर्थक्वेक मेजरिंग 6.49 ऑन रिचर स्केल तो पिला माने हमर कोथरे मपा जाय देखो एन अर्थक्वेक इज मेजर्ड विथ द मशीन कॉल्ड सेस्मोग्राफ तो भूमिकंपर परिमाण को पिला माने हमें कोथरे मापी थाउ रे सेस्मोग्राफ रे हमें मापी थाउ सेस्मोग्राफ रे मापी थाउ बा रिचर स्केल रे मध्य हमें मापी थाउ ठीक अछि ना ठीक अछि बिल्कुल ठीक अछि बहुत ही बढ़िया एबे देखो पिला माने याकु हमें लिखले रे लिखले देखो द द मैग्नीट्यूड ऑफ द अर्थक्वेक इज द मैग्नीट्यूड ऑफ द एन अर्थक्वेक इज मेजर्ड विथ द मशीन कॉल्ड सेस्मोग्राफ जो मशीन साहाज्य रे पिला माने हमें मापी थाउ से मशीन टाकु कहा जाए सेस्मोग्राफ एंड द मैग्नीट्यूड ऑफ द अर्थक्वेक इज मेजर्ड ऑन द रिचर स्केल जो स्केल साहाज्य रे मपा जाए ताकु हमें रिचर स्केल बोली कहि थाउ एन अर्थक्वेक ऑफ 2.0 और लेस देन कैन बी फेल्ट ओनली ए लिटिल जदि अर्थक्वेक बा भूमिकंपर तीव्रता ना 2.0 रु कम हला ना तो बहुत ही अल्प एन अर्थक्वेक ओवर 5.0 कैन कॉज डैमेज फ्रॉम थिंग्स फॉलिंग जदि 5.0 रु अधिक हला ना देन बहुत डेंजर हो पारे आ जदि 5.7 जदि पहुंची गला ना देन बहुत प्रकार आपनकर असुविधा हो जीवो ठीक अछि देखो पिला माने एटा होछि आपनकर गोटी सेस्मोग्राफ देखि पारु छ ना एटा होछि तुमर गोटे सेस्मोग्राफ ठीक अछि बिल्कुल देखो अर्थक्वेक प्रिपेयर्डनेस आपण कोठी पिला माने रहिले सबुठारु बेस्ट हबो देखंतु अ सेफ स्पॉट जोठी किचन काउंटर टेबल और डेस्क जो देखिबे जोठी आपणकर किछि नथिबो ता तळकु आपण चाहिले बाहर को पटो को पळे आसी पारंती ठीक अछि देखो मेजर लैंडफॉर्म द लैंडस्केप इज बीइंग कंटिन्यूअसली वर्न अवे बाय टू प्रोसेस गोटे हूँ वेदरिंग आउ गोटे हूँ इरोजन वेदरिंग इज द ब्रेकिंग अप ऑफ द रॉक्स ऑन द अर्थ सरफेस देखो आमर जो पिला माने कौन कहिलो पिला माने आमर जो शिला गुड़ा सब रही ना ये शिला गुड़ा भांगी जीवा को आमे कही था वेदरिंग बोली कही था आउ इरोजन कहिले इरोजन इज द वेरिंग अवे ऑफ द लैंडस्केप बाय डिफरेंट एजेंट्स लाइक वाटर वाइंड आइस ठीक अच्छे ना इरोजन कहिले पिला माने कौन ना आमे जो जल भितरे पानी भितरे किंबा वायु भितरे वगैरह रही जीवा को आमे इरोजन बोली कही था ठीक अच्छे वाटरफॉल तो जानते पिला माने आपण को किसी असुविधा नहीं ठीक अच्छे एटा हला पिला माने वर्क ऑफ द सी सी कैप ग्लासियर देखो पिला माने एटा को मध्य आपण को परीक्षा रे पचारो छी ग्लासियर आपण को परीक्षा रे पचारो छी ग्लासियर कहिले पिला माने कोन ना जोठी हमरो हिमो गुडा बा बरफ गुडा ना पिला माने पूरा माने बिछे ही कि रही चंती से पर्सन टा को पिला माने हमें ग्लासियर बोली कहि थाउ ग्लेशियर्स आर द रिवर्स ऑफ आइस
ମାନେ ଆପଣଙ୍କର ବରଫର ନଦୀକୁ ପିଲାମାନେ ଆମେ ଗ୍ଲାସିୟର ବୋଲି ଆମେ କହିଥାଉ। ଠିକ୍ ଅଛି, ଏଇଟାକୁ ମଧ୍ୟ ଆପଣଙ୍କର ପରୀକ୍ଷାରେ ପିଲାମାନେ ପଚାରିଥିଲା, ରାଇଟ୍। ଏବେ ଦେଖ ପିଲାମାନେ, ଲୁଇସ୍ କାହାକୁ କୁହାଯାଏ? ଲୁଇସ୍, ଲୁଇସ୍ LOESS, ଲୁଇସ୍ ଆପଣଙ୍କର କାହାକୁ କୁହାଯାଏ? ଦେଖ ଏଇ ପଏଣ୍ଟଟାକୁ ଦେଖ, ଠିକ୍ ଅଛି। ହେଭ୍ ୟୁ ଏଭର୍ ଭିଜିଟେଡ୍ ଏ ଡେଜର୍ଟ? ଆପଣ କେବେ ମରୁଭୂମିକୁ ଯାଇଛନ୍ତି କି? ଯାଇନଥିବେ। ଏନ୍ ଆକ୍ଟିଭ୍ ଏଜେଣ୍ଟ ଅଫ୍ ଇରୋଜନ୍ ଏଣ୍ଡ ଡିପୋଜିସନ୍ ଇନ୍ ଦ ଡେଜର୍ଟ ଇଜ୍ ୱାଇନ୍। ଇନ୍ ଡେଜର୍ଟ୍ସ ୟୁ କ୍ୟାନ୍ ସି ରକ୍ସ ଇନ୍ ଦ ସେପ୍ ଅଫ୍ ଏ ମସ୍ରୁମ୍, କମନ୍ଲି କଲ୍ଡ ମସ୍ରୁମ୍ ରକ୍ସ। ଛୋଟିଆ ଛୋଟିଆ ଆପଣଙ୍କର ପିଲାମାନେ ଶିଳାଗୁଡ଼ା ଥାଏ, ପଥରଗୁଡ଼ା। ୱାଇନ୍ସ ଇରୋଡ୍ ଦ ଲୋୟର୍ ସେକ୍ସନ୍ ଅଫ୍ ଦ ରକ୍ ମୋର୍ ଦେନ୍ ଦ ଅପର୍ ପାର୍ଟ। ଠିକ୍ ଅଛି ନା? ଦେୟର୍ ଫର୍ ସଚ୍ ରକ୍ସ ହେଭ୍ ନେରୋ ବେସ୍ ଏଣ୍ଡ ଦ ୱାଇଡର୍ ଟପ୍। ହ୍ୱେନ୍ ଦ ୱାଇନ୍ ବ୍ଲୋଜ୍ ଇଟ୍ ଲିପ୍ସ ଏଣ୍ଡ ଟ୍ରାନ୍ସପୋର୍ଟ ସେଣ୍ଡ ଫ୍ରମ୍ ୱାନ୍ ପ୍ଲସ୍ ଟୁ ଏନଦର। ହ୍ୱେନ୍ ଇଟ୍ ଷ୍ଟପ୍ସ ବ୍ଲୋଇଂ ଦ ସେଣ୍ଡ ଫଲ୍ସ ଏଣ୍ଡ ଗେଟ୍ସ ଡିପୋଜିଟେଡ୍ ଇନ୍ ଏ ଲୋ ହିଲ୍ ଲାଇକ୍ ଷ୍ଟ୍ରକ୍ଚର୍ ଦିଜ୍ କଲ୍ଡ ସେଣ୍ଡ ଡ୍ୟୁନ୍ସ। ମାନେ ଯେଉଁ ଦେଖ ବାଲିଟା ପିଲାମାନେ ଡୁବୁ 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 ହୋଇକି ଉଡ଼ି ଉଡ଼ି ଯିବ, ଗୋଟେ ଜାଗାରେ ଏମିତି କରି ରହିବ, ୟାକୁ ସେଣ୍ଡ ଡ୍ୟୁନ୍ସ ବୋଲି ଆମର କୁହାଯାଏ। ଠିକ୍ ଅଛି, ଏବଂ ପିଲାମାନେ ଏଇ ଯେଉଁ ଲୁଇସ୍ଟା ଆପଣଙ୍କର କେଉଁଠି ମିଳେ ନା, ଚାଇନା ଅଞ୍ଚଳରେ ପ୍ରାୟ ଏଇ ଲୁଇସ୍ଟା ଆପଣଙ୍କର ମିଳିଥାଏ। ଠିକ୍ ଅଛି, ଦେଖ କ'ଣ ପଚାରିଛି। ହ୍ୱିଚ୍ ଇଜ୍ ନଟ୍ ଏନ୍ ଏସେନ୍ସିଆଲ୍ ଫିଚର୍ ଅଫ୍ ସି ୱେବ୍ସ, କ୍ଲିପ୍, ବିଚ୍ ଅର୍ ସି ୱେବ୍। ଦେଖ ପିଲାମାନେ ଭଲସେ ଦେଖ, ଏ ସି ୱେବ୍ଟାକୁ ଆପଣ ଟିକେ ଭଲସେ ଦେଖିଲେନି। ଦେଖ ଏଇଟା ଗୋଟେ ସେକେଣ୍ଡ, ୱେଦରିଂ ରିଜନ୍ ଦେଖିଲେ, ୱାର୍କ ଅଫ୍ ଏ ରିଭର୍ ଦେଖ ଗୋଟେ ପିଲାମାନେ ନଦୀଟା କ'ଣ କରେ। ଦ ରନିଂ ୱାଟର୍ ଇନ୍ ଦ ରିଭର୍ ଇରୋଡ୍ସ ଦ ଲ୍ୟାଣ୍ଡସ୍କେପ୍, ହ୍ୱେନ୍ ଦ ରିଭର୍ ଟମ୍ବଲ୍ସ ଏଟ୍ ଷ୍ଟିପ୍ ଏଙ୍ଗେଲ୍ ଓଭର୍ ଭେରି ହାର୍ଡ ରକ୍ ଅର୍ ଡାଉନ୍ ଏ ଷ୍ଟିପ୍ ଭାଲି ସାଇଡ୍, ଇଟ୍ ଫର୍ମ ଏ ୱାଟର୍ ଫଲ୍। ଯେତେବେଳେ ପିଲାମାନେ କ'ଣ ହୁଏ ନା, ଗୋଟିଏ ଆପଣଙ୍କର ଏପଟେ ଆପଣଙ୍କର ପାହାଡ଼ ଅଛି, ଏ ପାହାଡ଼ରୁ ଯଦି ପାଣିଟା ଆସିକି ତଳପଟେ ପଡ଼ିବ ନା, ତାକୁ ଆମେ ୱାଟର୍ ଫଲ୍ ବୋଲି କହୁଛେ ନା, ରାଇଟ୍। ଦେଖ ପିଲାମାନେ ଏଇଟା ହେଉଛି ନିଆଗ୍ରା ଫଲ୍, କେଉଁଠି ଅଛି ଦେଖ। ଦେୟାର୍ ଆର୍ ଥାଉଜେଣ୍ଡ ଅଫ୍ ସ୍ମଲ୍ ୱାଟର୍ ଫଲ୍ ଇନ୍ ଦ ୱାର୍ଲ୍ଡ, ଦ ହାଏଷ୍ଟ ୱାଟର୍ ଫଲ୍ ଇଜ୍ ଏଞ୍ଜେଲ୍ ଫଲ୍ସ ଅଫ୍ ଭେନେଜୁଏଲା ଇନ୍ ସାଉଥ୍ ଆମେରିକା। ୟାକୁ ଲେଖି ରଖ ପିଲାମାନେ, ସବୁଠାରୁ ବଡ଼ ପିଲାମାନେ ଆପଣଙ୍କର ୱାଟର୍ ଫଲ୍ କେଉଁଠି ଅଛି କହିଲ, ସାଉଥ୍ ଆମେରିକାର ଭେନେଜୁଏଲାରେ। ଠିକ୍ ଅଛି, ଦ ଅଦର୍ ୱାଟର୍ ଫଲ୍ ଆର୍ ନିଆଗ୍ରା ଫଲ୍ ଲୋକେଟେଡ୍ ଅନ୍ ଦ ବର୍ଡର୍ ବିଟୁଇନ୍ କାନାଡ଼ା ଆଣ୍ଡ ୟୁଏସ୍ଏ। କାନାଡ଼ା ଆଉ ୟୁଏସ୍ଏ ମଝିରେ ପିଲାମାନେ ଗୋଟିଏ ନିଆଗ୍ରା ଫଲ୍ ମଧ୍ୟ ରହିଛି। ଏଣ୍ଡ ଇନ୍ ନର୍ଥ ଆମେରିକା ଆଣ୍ଡ ଭିକ୍ଟୋରିଆ ଫଲ୍ ଇନ୍ ଦ ବର୍ଡର୍ ଅଫ୍ ଜାମ୍ବିଆ ଆଣ୍ଡ ଜିମ୍ବାୱେ ଇନ୍ ଆଫ୍ରିକା ମଧ୍ୟ ରହିଛି ପିଲାମାନେ। ଠିକ୍ ଅଛି, ଏଟ୍ ଦ ରିଭର୍ ଏଣ୍ଟର୍ ଇନ୍ ଦ ପ୍ଲେନ୍ ଇଟ୍ ଟ୍ୱିଷ୍ଟ ଆଣ୍ଡ ଟର୍ନ୍ସ ଫର୍ମିଙ୍ଗ ଦ ଲାର୍ଜ ବେଣ୍ଡ ନନ୍ ଏଜ୍ ନିଆଣ୍ଡର। ଦେଖ ପିଲାମାନେ, ଏମିତି ବେଣ୍ଡ ହେଇକି ଆପଣଙ୍କର ଜଳଟା ଯାଏ ନା, ତ ଏଇ ଯେଉଁ ଦେଖିପାରୁଛ ନା, ଏଇ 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 ଜାଗାଗୁଡ଼ାରେ ଦେଖ ପିଲାମାନେ, ଗୋଟେ ଟାଇପ୍ର ବେଣ୍ଡ ହେଉଛି ନା ବେଣ୍ଡ, ତ ଏ ବେଣ୍ଡ ଗୁଡ଼ାକୁ ପିଲାମାନେ କୁହାଯାଏ ମିଆଣ୍ଡର ବୋଲି କୁହାଯାଏ। ଠିକ୍ ଅଛି ନା, ଡ୍ୟୁ ଟୁ ଦ କଣ୍ଟିନ୍ୟୁଅସ୍ ଇରୋଜନ୍ ଆଣ୍ଡ ଡିପୋଜିଟିଂ ଏଲଙ୍ଗ ଦ ସାଇଡ୍ସ ଅଫ୍ ଦ ମିଆଣ୍ଡର, ଦ ଏଣ୍ଡସ୍ ଅଫ୍ ଦ ମିଆଣ୍ଡର ଲୁପ୍ କମ୍ କ୍ଲୋଜର୍ ଆଣ୍ଡ କ୍ଲୋଜର୍, ଇନ୍ ଡ୍ୟୁ କୋର୍ସ ଅଫ୍ ଦ ଟାଇମ୍ ଦ ମିଆଣ୍ଡର ଲୁପ୍ କାଟ୍ସ ଅଫ୍ ଫ୍ରମ୍ ଦ ରିଭର୍ ଆଣ୍ଡ ଫର୍ମସ୍ ଏ କାଟ୍ ଅଫ୍ ଲେକ୍ ଅଲ୍ସୋ କଲ୍ଡ ଏଜ୍ ଅକ୍ସବୋ ଲେକ୍। ଦେଖ ଏଇଟା ପିଲାମାନେ ଗୋଟେ ଟାଇପ୍ର ଯେଉଁ ଏମିତି ଗୁଲଗୁଲା ଗୁଲଗୁଲା ଭଳିଆ ଆପଣଙ୍କର ହେଉଛି ନା, ୟାକୁ ଆମେ କହିଥାଉ ଅକ୍ସବୋ ଲେକ୍ ବୋଲି କହିଥାଉ। ଗୋଟେ ଛୋଟ ଛୋଟ ବି ଗୋଟେ ହେଇଯାଏ ନା, ଛୋଟ ଛୋଟ ଦେଖୁଛ ନା, ଏଇଟା ପୁରା ନଦୀଟା ଆଉ ଗୋଟେ ଗୋଟେ ଆପଣଙ୍କର ଏମିତି ବି ହେଇକି ରହିଯାଏ, ଏଗୁଡ଼ାକୁ ଆମେ ଅକ୍ସବୋ ଲେକ୍ ବୋଲି ମଧ୍ୟ ଆମେ କହିଥାଉ। ଠିକ୍ ଅଛି, ଦେନ୍ ଦେଖ ପିଲାମାନେ, ଦ କଲେକ୍ସନ୍ ଅଫ୍ ସେଡିମେଣ୍ଟସ୍ ଫ୍ରମ୍ ଅଲ୍ ଦ ମାଉଥ୍ ଫର୍ମ ଏ ଡେଲ୍ଟା। ଡେଲ୍ଟା ପିଲାମାନେ କହିଲେ କ'ଣ, ଦେଖ ଡେଲ୍ଟା, ଡେଲ୍ଟା କହିଲେ ପିଲାମାନେ କ'ଣ ନା, ଏଇଟା ଧରା ଯେଉଁ ମୁଖ୍ୟ ନଦୀ, ଦେଖ ଏଇଟା ଗୋଟେ ମୁଖ୍ୟ ନଦୀ ନା, ଏଇ ନଦୀରୁ ପିଲାମାନେ ଶାଖା ନଦୀ ଆପଣଙ୍କର ବହୁତ ବାହାରିଲେ ନା, ଏମାନେ ଗୋଟେ ଗୋଟେ ଡେଲ୍ଟା ଟାଇପ୍ର ହେଉଛନ୍ତି। ଦେଖ ଡେଲ୍ଟା, ଏଇଟା କ'ଣ ବୋଲି କୁହାଯାଏ, ଡେଲ୍ଟା ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି, ଲେଖିଲ ଲେଖିଲ ରେ, ଦେନ୍ ଦେଖ, ଦ ଇରୋଜନ୍ ଆଣ୍ଡ ଦ ଡିପୋଜିସନ୍ ଅଫ୍ ଦ ସି ୱେବ୍ସ ଗିଭ୍ସ ରାଇଜ୍ ଟୁ କୋଷ୍ଟାଲ୍ ଲ୍ୟାଣ୍ଡଫଲ୍। ସି ୱେବ୍ସ କଣ୍ଟିନ୍ୟୁଅସ୍ଲି ଷ୍ଟ୍ରାଇକ୍ ଏଟ୍ ଦ ରକ୍, କ୍ରାକ୍ସ ଡେଭଲପ୍ ଓଭର୍ ଟାଇମ୍, ଦେ ବିକମ୍ ଲାର୍ଜର୍ ଆଣ୍ଡ ୱାଇଡର୍, ଦୋସ୍ ହୋଲୋ ଲାଇକ୍ କେପ୍ସ ଆର୍ ଫର୍ମ ଅନ୍ ଦ ରକ୍ସ, ଦେ ଆର୍ କଲ୍ଡ ସି କେପ୍ସ। ଦେଖ ପିଲାମାନେ ଏଇ ଗୋଟେ ଦେଖୁଛ ନା,
ସି କେପ୍ସ କହିଲେ ପିଲାମାନେ କ'ଣ ନା, ଦେଖ ବେଳେବେଳେ ଦେଖିବରେ ଏମିତି ସମୁଦ୍ରଟା ରହିଥିବ, ଆପଣଙ୍କର ଭିତରେ ପଥର ଥିବ ନା, ଏ ପଥର ଦେଇକି ଆପଣଙ୍କର କଣା ହେଇକି ପାଣିଟା ବାହାରେ ନା, ଏ ଯେଉଁ ଗର୍ତ୍ତ ଗୁଡ଼ାକୁ ଆମେ କହିଥାଉ ସି କେପ୍ସ ବୋଲି କହିଥାଉ, ଠିକ୍ ଅଛି। ଏଜ୍ ଦିଜ୍ କେଭିଟ ମାନେ ଗୋଟେ ଗର୍ତ୍ତ ଗୁଡ଼ା କଣା ଗୁଡ଼ା, ଏଜ୍ ଦିଜ୍ କେଭିଟିଜ୍ ବିକମ୍ ବିଗର ଆଣ୍ଡ ବିଗର ଓନ୍ଲି ଦ ରୂପ ଅଫ୍ ଦ କେପ୍ସ ରିମେନ୍। ଦେଖିବ ନା ଏଠି ପାଣି ପାସ୍ ହେଇ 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 ଗର୍ତ୍ତଟା ବଡ଼ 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 ହେଇଯିବ ନା, ରାଇଟ୍। ଥସ୍ ଫର୍ମିଙ୍ଗ ସିପ୍ ଆର୍ଚ୍ଚ, ତ ପିଲାମାନେ ଛୋଟିଆ ଥିଲା ତାକୁ ଆପଣ ସି କେପ୍ ବୋଲି କହିଲେ, ଯେତେବେଳେ ବଡ଼ ହେଇଯିବ ନା ତାକୁ ଆପଣ ସି ଆର୍ଚ୍ଚ ବୋଲି କହିବେ, ଠିକ୍ ଅଛି। ଆଉ ଲାଷ୍ଟରେ ଫର୍ଦର ଇରୋଜନ୍ ବ୍ରେକ୍ସ ଦ ରୂପ୍ ଆଣ୍ଡ ଓନ୍ଲି ୱାଲ୍ସ ଆର୍ ଲେଫ୍ଟ, ପରବର୍ତ୍ତୀ ସମୟରେ କ'ଣ ହୁଏ ନା ଏଇଟା ପୁରା ଭାଙ୍ଗିଦେବ ଆଉ କେବଳ ଏଇଟା ରହିବ, ତ ତାକୁ ଆମେ ଷ୍ଟାକ୍ ବୋଲି କହିବା, ଷ୍ଟାକ୍। ବୁଝିଗଲ ପିଲାମାନେ, ଯେତେବେଳେ ପ୍ରଥମ ଟିକେ ଟିକେ କଣା ହେବ ନା ତାକୁ ଆମେ ସି କେପ୍ କହିଲେ, ଯେତେବେଳେ ଏଇଟା ପୁରା ଫଟିଯିବ ନା ତାକୁ ଆମେ ସି ଆର୍ଚ୍ଚ ବୋଲି କହିଲେ, ଆଉ ଯେତେବେଳେ ଏଇଟା କେବଳ ରହିବ ତାକୁ ଆମେ ଷ୍ଟାକ୍ ବୋଲି ଆମେ କହିବା, ଠିକ୍ ଅଛି ନା। ଗ୍ଲେସିୟର ପିଲାମାନେ ଆମେ ଦେଖିଥିଲେ, ରାଇଟ୍, ବିଲକୁଲ। ହ୍ୱିଚ୍ ଇଜ୍ ନଟ୍ ଏନ୍ ଇରୋଜନାଲ୍ ଫିଚର୍ ଅଫ୍ ସି ୱେବ୍, କ୍ଲିଫ୍ ହୁଏ, ସି ୱେବ୍ ହୁଏ, ବିଚ୍, ବିଚ୍ଟା ପିଲାମାନେ ଅଲଗା ଅଟେ, ରାଇଟ୍। କ୍ଲିଫ୍, ବିଚ୍ ଆଉ ସି ୱେବ୍, ହ୍ୱିଚ୍ ଇଜ୍ ନଟ୍ ଏନ୍ ଇରୋଜନାଲ୍ ଫିଚର୍ ଅଫ୍ ସି ୱେବ୍, ସି ୱେ ସି କେବ୍ ହୁଏ, ଦେନ୍ ପିଲାମାନେ କ୍ଲିଫ୍ ଆଉ ବିଚ୍, ବିଚ୍ଟା ନୁହେଁ, ଠିକ୍ ଅଛି ନା। ଦ ଡିପୋଜିସନାଲ୍ ଫିଚର୍ ଅଫ୍ ଏ ଗ୍ଲାସିୟର୍ ଇଜ୍ ଫୁଲ୍ ଫ୍ଲୁଡ୍ ପ୍ଲେନ୍, ବିଚ୍ ଅର୍ ମରାଇନ୍, ମରାଇନ୍। ହ୍ୱିଚ୍ ଇଜ୍ କୋଜ୍ଡ ବାଇ ଦ ସଡ଼ନ୍ ମୁଭମେଣ୍ଟ ଅଫ୍ ଦ ଆର୍ଥ, ଆର୍ଥର ପିଲାମାନେ ମୁଭମେଣ୍ଟ ଦ୍ୱାରା କ'ଣ ହୁଏ, ସଡ଼ନ୍ ମୁଭମେଣ୍ଟ। ଦେଖ ସଡ଼ନ୍ ମୁଭମେଣ୍ଟ ଦ୍ୱାରା ପିଲାମାନେ ଭଲକାନ, ଯଦି ସଡ଼ନ୍ ମୁଭମେଣ୍ଟ ହେବ, ଦେଖ ଏଇଠି ଏଇ ପଏଣ୍ଟଟାକୁ ଦେଖ, ମୁଁ କାହିଁକି ପିଲାମାନେ ଏଇ ପଏଣ୍ଟଟାକୁ ତୁମକୁ କହିଲି ଲେଖା ପାଇଁ, ଦେଖ ଏଇଠି ଲେଖିଛି, ସିଏ ଅଣ୍ଡରଲାଇନ୍ କରିଛି, ମାନେ ଦେଖ ଯଦି ଆପଣଙ୍କର ସଡ଼ନ୍ ମୁଭମେଣ୍ଟ ହେବ ନା ତାକୁ ଆର୍ଥ ୱେକ୍, ଆର୍ଥ କ୍ୱେକ୍ ବୋଲି କହିବେ, ଆଉ ଭଲକାନ, ଆର୍ଥ କ୍ୱେକ୍ ଆଣ୍ଡ ଭଲକାନ, ଆର୍ଥ କ୍ୱେକ୍ ବି ପିଲାମାନେ ଆଉ ଭଲକାନ ମଧ୍ୟ ଆପଣଙ୍କର, ଠିକ୍ ଅଛି ନା। ଡୁମ୍ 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 ଡୁମ୍, ଭଲକାନ ଅଛି ନା, ଠିକ୍ ଅଛି। ମସରୁମ୍ ରକ୍ସ ଆର୍ ଫାଉଣ୍ଡ ଇନ୍, ମସରୁମ୍ ରକ୍ସ ଗୁଡ଼ା ପିଲାମାନେ ଆମେ କେଉଁଠୁ ପାଇଥାଉ, ଡେଜର୍ଟ ମାନଙ୍କରେ ପାଇଥାଉ, ରାଇଟ୍, ଡେଜର୍ଟ ମାନଙ୍କରେ। ଅକ୍ସବ୍ଲୋ ଲେକ୍ସ ଆର୍ ଫାଉଣ୍ଡ ଇନ୍, ଅକ୍ସବ ଲେକ୍ସ, ଦେଖ ପିଲାମାନେ ଏଇ ଯେଉଁ ଅକ୍ସବାଉ ଲେକ୍ସ ଆମେ କେଉଁଟାକୁ କହୁଛେ କହିଲ, ଦେଖ ଏଇଟା, ଏଇଟା ଯେଉଁ ଆମେ କହିଲେ ନା ପିଲାମାନେ ଅକ୍ସବାଉ ଲେକ୍ ଗୁଡ଼ା, ଏଇଟା ଗୋଟେ ଆସନ୍ତି ପିଲାମାନେ, ଗ୍ଲାସିୟର ପିଲାମାନେ କହିଛି, ଗ୍ଲାସିୟର ମାନଙ୍କରେ ରିଭର ଭ୍ୟାଲିଜ୍ ଆଉ ଡେଜର୍ଟ, ଡେଜର୍ଟରେ ତ ପିଲାମାନେ ନୁହେଁ, ଏଇଠି ଆପଣଙ୍କର ଗ୍ଲାସିୟର ମରେନ୍ସ ଆଉ ଆପଣଙ୍କର ପିଲା ରହିଛି ଅକ୍ସବାଉ ଲେକ୍ ନା, ଅକ୍ସବାଉ ଲେକ୍ ପିଲାମାନେ ଗୋଟେ ସେକେଣ୍ଡରେ ୟାକୁ ଟିକେ ଦେଖିଦେବା ପିଲାମାନେ, ୟାକୁ ଟିକେ ଦେଖିଦେବା, ଠିକ୍ ଅଛି ନା। ଏବେ ଚାଲ ଆମେ ଯିବା ପରବର୍ତ୍ତୀ ୟୁନିଟ୍କୁ, ଆମେ ଯିବା ଆପଣଙ୍କର ଅଛି ପିଲାମାନେ ଏୟାର, ପୃଥିବୀ, ସରି ଆପଣଙ୍କର ବାୟୁ ପ୍ଲାନ, ବାୟୁ, ଠିକ୍ ଅଛି। ଦେଖ ପିଲାମାନେ ଏଇଠୁ ଆମର ମିନିମମ୍ କେତେ ମାର୍କ ପଡ଼ିବ ମୁଁ କହିଦେଉଛି ଆପଣଙ୍କୁ, ମିନିମମ୍ ଆପଣଙ୍କର 1-2 ମାର୍କ ଆପଣଙ୍କର ପଡ଼ିବ ହିଁ ପଡ଼ିବ। ଦେଖ ତୁମେ ଜାଣିଛ ସବୁ କିଛି, ଜଷ୍ଟ ଟିକେ ଟିକେ ମୁଁ ରିଭାଇଜ୍ କରିଦେଉଛି। ଦେଖ ବାୟୁମଣ୍ଡଳରେ ପିଲାମାନେ ସବୁଠାରୁ ଅଧିକ ପରିମାଣରେ କ'ଣ ଅଛି, ଆମର ନାଇଟ୍ରୋଜେନ୍ ରହିଛି, ରାଇଟ୍। ଏବାଉଟ୍ କେତେ ପରସେଣ୍ଟେଜ୍ର ଅଛି ପିଲାମାନେ, ଏବାଉଟ୍ 78% ଆମର ନାଇଟ୍ରୋଜେନ୍ ରହିଛି। ଅକ୍ସିଜେନ୍ ପିଲାମାନେ ଦେଖ ଆମର 21% ରହିଛି, କାର୍ବନ୍ ଡାଇଅକ୍ସାଇଡ଼ ଆମର 0.03% ରହିଛି। ଗ୍ଲୋବାଲ୍ ୱାର୍ମିଂ କହିଲେ ପିଲାମାନେ କ'ଣ ବୁଝାଯାଉଛି ନା, ଆମର ଯେଉଁ ପୃଥିବୀର ତାପମାତ୍ରା ବଢ଼ୁଛି ନା ତାକୁ ଆମେ କ'ଣ ବୋଲି କହିଥାଉ ନା, ଗ୍ଲୋବାଲ୍ ୱାର୍ମିଂ ବୋଲି କହିଥାଉ। ଦେଖ କ'ଣ କହିଛି, ଦେଖ ଦ ଟେମ୍ପରେଚର୍ ଅଫ୍ ଦ ଆର୍ଥ ଗେଟ୍ ଇନକ୍ରିଜେସ୍ ଆଣ୍ଡ ଦିସ୍ ଇଜ୍ କଲ୍ଡ ଗ୍ଲୋବାଲ୍ ୱାର୍ମିଂ, ଗ୍ଲୋବାଲ୍ ୱାର୍ମିଂ ବୋଲି ଆମେ କହିଥାଉ, ଠିକ୍ ଅଛି। ପରିମାଣ କଥା ଆପଣ ଜାଣିଗଲେ ପିଲାମାନେ, ପରିମାଣ ଆପଣ ଜାଣିଗଲେ ଇଜିଲି କରିଦେଇପାରିବେ। ଏବେ ଆପଣ ତଳପଟକୁ ଆସନ୍ତୁ, ଦେଖନ୍ତୁ କ'ଣ କହିଛି, ଦେଖନ୍ତୁ, ଠିକ୍ ଅଛି। ଯଦି ଆମର ମେନ୍ଲି ପିଲାମାନେ ଗ୍ଲୋବାଲ୍ ୱାର୍ମିଂ ପାଇଁ କିଏ ଦାୟୀ କହିଲ, କାର୍ବନ୍ ଡାଇଅକ୍ସାଇଡ଼ ଆମର ଦାୟୀ, କାର୍ବନ୍ ଡାଇଅକ୍ସାଇଡ଼ ଦାୟୀ। ବିଭିନ୍ନ ଲେୟାର୍ ପିଲାମାନେ ରହିଛି, ଦେଖ ଆମର ଯେଉଁ ଏୟାର ନା ବିଭିନ୍ନ ଲେୟାର୍ ରହିଛି, ସେ ଲେୟାର୍ ଗୁଡ଼ା ପିଲାମାନେ ଆମର ଏଇ ପ୍ରକାର ରହିଛି। କ'ଣ କ'ଣ ଅଛି ଦେଖ, ଗୋଟେ ପିଲାମାନେ ଟ୍ରପୋସ୍ଫିୟର,
ଗୋଟେ ହେଉଛି ଷ୍ଟ୍ରାଟୋସ୍ଫିୟର, ଗୋଟେ ହେଉଛି ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ବାୟୁମଣ୍ଡଳର କେତୋଟି ଲେୟାର ଅଛି ରେ? ଆମର ପାଞ୍ଚଟି ଲେୟାର ଅଛି ନା ପିଲାମାନେ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ଟିକେ ଟିକେ ପିଲାମାନେ ପଏଣ୍ଟ କରିକି ଲେଖିବ ଯେଉଁଦ୍ୱାରା କି ଇଜି ହେବ। ଦେଖ, ବାୟୁମଣ୍ଡଳର ପିଲାମାନେ ସବୁଠାରୁ ତଳ ଲେୟାରଟା ହେଉଛି ଆମର ଟ୍ରପୋସ୍ଫିୟର। ସବୁଠୁ ତଳେ ପିଲାମାନେ କେଉଁଟା ଅଛି ରେ? ଟ୍ରପୋସ୍ଫିୟର। ଠିକ୍ ଅଛି, ଏଇଟା ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି ନା 13 କିଲୋମିଟର ପର୍ଯ୍ୟନ୍ତ ରହିଛି। ପରୀକ୍ଷାରେ ପଚାରିବ, ଆମର ପରୀକ୍ଷାରେ ଆମର ପଚାରିବ ଯେ ଆମର ଯେତିକି ବି ବାୟୁମଣ୍ଡଳରେ ନା ଯେତିକି ବି ପାଣିପାଗରେ ପରିବର୍ତ୍ତନ ହୁଏ ବା ୱେଦର ଫେନୋମେନନ୍ ସବୁ ହୁଏ, ସବୁ ଆମର କେଉଁଠି ହୁଏ? ତ ବାୟୁମଣ୍ଡଳରେ ଆମର ଯେତିକି ବି ପାଣିପାଗରେ ପରିବର୍ତ୍ତନ ହୁଏ ନା ସବୁ ଆମର ଏଇ ଟ୍ରପୋସ୍ଫିୟରରେ ହେଇଥାଏ। ଠିକ୍ ଅଛି ରେ, ଇଜି ଅଛି ପିଲାମାନେ, ମନେ ରହିଯିବ ନା, କିଛି ଅସୁବିଧା ନାହିଁ, ଲେଖିଦେଇ ହେବ। ଠିକ୍ ଅଛି, ତ ଯଦି ପଚାରିଲା ବାୟୁମଣ୍ଡଳର ସର୍ବନିମ୍ନ ସ୍ତର କେଉଁଟା, ଆପଣ ଟ୍ରପୋସ୍ଫିୟର କରିବେ। ଯଦି ଆପଣଙ୍କୁ ପଚାରିଲା ଯେ ବାୟୁମଣ୍ଡଳରେ ନା ଯେତିକି ବି ଆପଣଙ୍କର ପାଣିପାଗରେ ପରିବର୍ତ୍ତନ ହୁଏ ସବୁ କେଉଁଠି ହୁଏ ପିଲାମାନେ? ଟ୍ରପୋସ୍ଫିୟରରେ ହୁଏ, ଆପଣ ଲେଖିବେ। ତା ଉପରକୁ ପିଲାମାନେ ଆପଣଙ୍କ ରହିଛି ଷ୍ଟ୍ରାଟୋସ୍ଫିୟର ରହିଛି, ତା ଉପରକୁ କ'ଣ ଅଛି ରେ? ଷ୍ଟ୍ରାଟୋସ୍ଫିୟର। ଆଉ ଷ୍ଟ୍ରାଟୋସ୍ଫିୟର ପ୍ରାୟ ପିଲାମାନେ 50 କିଲୋମିଟର ପର୍ଯ୍ୟନ୍ତ ରହିଛି। ଟ୍ରପୋସ୍ଫିୟର ପିଲାମାନେ ଆପଣଙ୍କର 30 କିଲୋମିଟର ପର୍ଯ୍ୟନ୍ତ ପ୍ରାୟ ଥିଲା, ଦେଖିଲେ ଟ୍ରପୋସ୍ଫିୟରଟା ପ୍ରାୟ 30 କିଲୋମିଟର ପର୍ଯ୍ୟନ୍ତ ଥିଲା, ରାଇଟ୍? 13 କିଲୋମିଟର ସରି, ଷ୍ଟ୍ରାଟୋସ୍ଫିୟର ଆପଣଙ୍କର 50 କିଲୋମିଟର ପର୍ଯ୍ୟନ୍ତ ରହିଛି। ଷ୍ଟ୍ରାଟୋସ୍ଫିୟରରେ ପିଲାମାନେ ଆମର କ'ଣ ହୁଏ ନା, ଆମର ଏରୋପ୍ଲେନ୍ ପିଲାମାନେ ଆମର ଯିବା ଆସିବା କରେ। ଆମର ଯେଉଁ ଏରୋପ୍ଲେନ୍ ନାହିଁ କିରେ, ଏଇ ଏରୋପ୍ଲେନ୍ଟା ଆମର ଷ୍ଟ୍ରାଟୋସ୍ଫିୟରରେ ଯିବା ଆସିବା କରେ। ତା ସହିତ ପିଲାମାନେ ସୂର୍ଯ୍ୟ ପାଖରୁ ଦେଖୁଛନ୍ତି, ଆମର ଯେଉଁ ସୂର୍ଯ୍ୟ କିରଣଟା ନା ଯଦି ଆମ ଦେହରେ ଡାଇରେକ୍ଟଲି ପଡ଼ିବ ନା ତ ଆମକୁ ଚର୍ମ କ୍ୟାନ୍ସର ହେବାର ଚାନ୍ସ ବହୁତ ଅଧିକା ରହିଛି। ତ ପିଲାମାନେ କ'ଣ ହେଉଛି ନା, ଏଇ ଷ୍ଟ୍ରାଟୋସ୍ଫିୟରରେ ଗୋଟେ ଲେୟାର ଅଛି, ଲେୟାର, ସେ ଲେୟାରଟା ହେଉଛି ପିଲାମାନେ ଆମର ଓଜନ ସ୍ତର ବା ଯାହାକୁ କି ଆପଣ ଓଜନ ସ୍ଫିୟର ବୋଲି ମଧ୍ୟ କୁହନ୍ତି। ଏ ଲେୟାରଟା କ'ଣ କରେ ନା, ସୂର୍ଯ୍ୟ ପାଖରୁ ଯେଉଁ ଅତିବାଇଗଣୀ ରଶ୍ମିଟା ଆସୁଛି ନା ତାକୁ ସେ ଛାଣି ଦିଏ ଆଉ ଭଲ ରେଟାକୁ ଆମ ଦେହକୁ ଛାଡ଼ିଥାଏ। ଠିକ୍ ଅଛି ନା, ତ ଯଦି ପରୀକ୍ଷାରେ ପଚାରିଲା ଯେ ଓଜନ ସ୍ତର ଆମର କେଉଁଠି ଅଛି, ଦେନ୍ ଆପଣ କ'ଣ କରିବେ ନା, ଷ୍ଟ୍ରାଟୋସ୍ଫିୟରରେ ଆମର ଓଜନ ସ୍ତର ରହିଛି। ଠିକ୍ ଅଛି ରେ, ଆଉ ପିଲାମାନେ ଆମର ଏତିକି ଲେଖିଲେ ଆପଣ, ଏରୋପ୍ଲେନ୍ ଯିବା ଆସିବା କେଉଁଠି କରେ? ଏଇଠି କରେ। ଠିକ୍ ଅଛି, କିଛି ଅସୁବିଧା ନାହିଁ ରେ, ମନେ ରହିଯିବ। ଠିକ୍ ଅଛି, ଦେନ୍ ଦେଖ ପିଲାମାନେ ମେସୋସ୍ଫିୟର, ମେସୋସ୍ଫିୟରଟା ପିଲାମାନେ କେଉଁଠି ଅଛି? ଷ୍ଟ୍ରାଟୋସ୍ଫିୟର ଉପରେ ଆପଣଙ୍କର ଅଛି ନା ମେସୋସ୍ଫିୟର? ତ ମେସୋସ୍ଫିୟରଟା ଥାର୍ଡ ଲେୟାର, ଏଇଟା ପ୍ରାୟ 80 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏଇଠି ପିଲାମାନେ ମନେ ରଖ, ଟେମ୍ପରେଚର୍ଟା ପିଲାମାନେ ସବୁଠାରୁ କମ୍, ଯଦି ପଚାରିଲା ସବୁଠୁ କମ୍ ପିଲାମାନେ କମ୍ କେଉଁଠି କହିଲ? ମେସୋସ୍ଫିୟରରେ ନା ଟେମ୍ପରେଚର୍ଟା ଆପଣଙ୍କର ସବୁଠାରୁ କମ୍। ଠିକ୍ ଅଛି, ଆଉ ତା ଉପରକୁ ପିଲାମାନେ ଅଛି ଆପଣଙ୍କର ଥର୍ମୋସ୍ଫିୟର। ଥର୍ମୋସ୍ଫିୟରରେ ପିଲାମାନେ ଥର୍ମ ମାନେ ହିଟ୍ ନାରେ, ତ ଟେମ୍ପରେଚର୍ଟା ସବୁଠାରୁ ଅଧିକ ପିଲାମାନେ କେଉଁଠି ନା ଆପଣଙ୍କର ଥର୍ମୋସ୍ଫିୟରରେ ଆପଣଙ୍କର ସବୁଠାରୁ ଅଧିକ। ଆଉ ଥର୍ମୋସ୍ଫିୟରର ଅନ୍ୟ ନାମ ହେଉଛି ପିଲାମାନେ ଆପଣଙ୍କର ଆୟନୋସ୍ଫିୟର। କାହିଁକି ପିଲାମାନେ କହିଲ? କାହିଁକିନା ଆମର ଯେତିକି ବି ବେତାର ତରଙ୍ଗ ସବୁ ଅଛି ନା, ରେଡ଼ିଓ ୱେଭ୍ସ, ଏ ରେଡ଼ିଓ ୱେଭ୍ସ ସବୁ ପିଲାମାନେ ଏଇ ଥର୍ମୋସ୍ଫିୟରରେ ଅଛି, ତେଣୁ କରିକି ଆକୁ ଆମେ ଆୟନୋସ୍ଫିୟର ବୋଲି ମଧ୍ୟ କହିଥାଉ। ଠିକ୍ ଅଛି ରେ, ତ ଟେମ୍ପରେଚର୍ ସବୁଠୁ କମ୍ ପିଲାମାନେ ମେସୋସ୍ଫିୟରରେ, ସବୁଠୁ ଅଧିକ ପିଲାମାନେ ଥର୍ମୋସ୍ଫିୟରରେ। ଠିକ୍ ଅଛି ନା, ଇଜି ଅଛି ରେ, ଆଉ ସବୁ ଏଇଟା 80ରୁ ପ୍ରାୟ 400 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଆଉ ଏକ୍ସୋସ୍ଫିୟରଟା ପିଲାମାନେ ଆପଣଙ୍କର ସବୁଠାରୁ ଉପରେ, ସବୁଠୁ ଉପରେ। ଠିକ୍ ଅଛି ରେ, ଆଉ ଏଇଠି ପିଲାମାନେ ପ୍ରାୟ ଆମେ ଯେଉଁ ହାଲୁକା ଗ୍ୟାସ୍ ସବୁ ଅଛନ୍ତି ନା, ହିଲିୟମ୍, ହାଇଡ୍ରୋଜେନ୍, ସବୁକୁ ପିଲାମାନେ ଆମେ ଏଇଠି ପାଇଥାଉ। ଆଉ ଏକ୍ସୋସ୍ଫିୟର ଉପରେ ପିଲାମାନେ ଦେଖ, ଏଇଟା ପୃଥିବୀଟା, ଏଇଟା ପିଲାମାନେ ଟ୍ରପୋସ୍ଫିୟର, ଏଇଟା ଷ୍ଟ୍ରାଟୋସ୍ଫିୟର, ଏଇଟା ମେସୋସ୍ଫିୟର, ଏଇଟା ଥର୍ମୋସ୍ଫିୟର, ଏଇଟା ଏକ୍ସୋସ୍ଫିୟର ନା? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର ନା ପିଲାମାନେ? ତ ଏଇ ଏକ୍ସୋସ୍ଫିୟର ଉପରେ ପିଲାମାନେ ଆମର କ'ଣ ଅଛି? ହେଭେନ୍ ଅଛି। ତ ୟା ସହିତ ଗୋଟେ ବାଉଣ୍ଡ୍ରି ଅଛି ପିଲାମାନେ, ଏଇ ବାଉଣ୍ଡ୍ରିଟାକୁ ଆମର କ'ଣ ବୋଲି କୁହାଯାଏ ନା ରେ? କାର୍ମାନ୍ ଲାଇନ୍ ବୋଲି କୁହାଯାଏ।
କ'ଣ କୁହାଯାଏ ରେ, କାର୍ମାନ ଲାଇନ୍ ବୋଲି କୁହାଯାଏ। ବେଳେବେଳେ ପିଲାମାନେ ଆପଣଙ୍କୁ ପଚାରିବ ଯେ ଟ୍ରପୋସ୍ପିଅର ଆଉ ଷ୍ଟ୍ରାଟୋସ୍ପିଅର ମଝିରେ କ'ଣ ଅଛି, ଦେନ୍ କ'ଣ କରିବୁ ନା ପିଲାମାନେ, ଜଷ୍ଟ ଟ୍ରପୋସ୍ପିଅର ଆଉ ଷ୍ଟ୍ରାଟୋସ୍ପିଅର କହିଛି ନା, ତ ଟ୍ରପୋ ସହିତ ଜଷ୍ଟ ପଜ୍ ଏଡ୍ କରିଦେବ, ତ କ'ଣ ହେଇଯିବ ରେ, ଟ୍ରପୋପଜ୍। କ'ଣ ହେବ ପିଲାମାନେ, ଟ୍ରପୋପଜ୍। ସେମିତି ଯଦି ତୁମକୁ ପଚାରିଲା ଯେ ଷ୍ଟ୍ରାଟୋସ୍ପିଅର ଆଉ ମେସୋସ୍ପିଅର ମଝିରେ କ'ଣ ଅଛି ନା, ତ ଷ୍ଟ୍ରାଟୋ ଯୁକ୍ତ ପଜ୍ କରିଦେବ, ଷ୍ଟ୍ରାଟୋପଜ୍। କ'ଣ କରିବ ପିଲାମାନେ, ଷ୍ଟ୍ରାଟୋପଜ୍। ଦେଖିପାରୁଛ ନା ରେ, ଷ୍ଟ୍ରାଟୋସ୍ପିଅର ଆଉ ମେସୋସ୍ପିଅର ମଝି ଷ୍ଟ୍ରାଟୋସ୍ପିଅର ଷ୍ଟ୍ରାଟୋପଜ୍। ସେମିତି ମେସୋସ୍ପିଅର ଆଉ ଥର୍ମୋସ୍ପିଅର କହିଥାନ୍ତା ମେସୋଯୁକ୍ତ ପଜ୍ କରିଥାନ୍ତ, ମେସୋପଜ୍, ଥର୍ମଯୁକ୍ତ ପଜ୍, ଥର୍ମୋପଜ୍। ଠିକ୍ ଅଛି ନା, ଇଜି ଅଛି ପିଲାମାନେ, ମନେ ରହିଯିବ ରେ। ଏବେ ଦେଖ ପିଲାମାନେ, ୱେଦର ଆଣ୍ଡ କ୍ଲାଇମେଟ୍, ଆମର ଯେଉଁ ୱେଦର କହିଲେ ପିଲାମାନେ କ'ଣ, ଆଉ କ୍ଲାଇମେଟ୍ କହିଲେ କ'ଣ, ପୁଣି ତୁମେ ଭଲସେ ବୁଝ। ଦେଖ, ଧରାଯାଉ ପିଲାମାନେ ମୁଁ ପଚାରିଲି ଆପଣଙ୍କୁ, ଗୋଟେ ହେଉଛି ଆପଣଙ୍କର ପାଣିପାଗ, ଆଉ ଗୋଟେ ହେଉଛି ପିଲାମାନେ ଆପଣଙ୍କର ଜଳବାୟୁ। ଠିକ୍ ଅଛି, ଧରାଯାଉ ପିଲାମାନେ ମୁଁ ଆପଣଙ୍କୁ ପଚାରିଲି ଯେ ଆଜିର କ'ଣ ଖବରରେ, ଆଜିର ପାଣିପାଗ କ'ଣ କହୁଛି, ଆଜି ବର୍ଷା ହେବ ନା ହେବନି, ଆଜି ଟେମ୍ପରେଚର୍ କେତେ ରହିବ। ମାନେ ପ୍ରତ୍ୟେକ ଦିନର ପିଲାମାନେ, ପ୍ରତ୍ୟେକ ଦିନ ଆପଣଙ୍କର ଗରମ ହେବ, ଥଣ୍ଡା ହେବ, ବର୍ଷା ହେବ, କ'ଣ ନାହିଁ, ଡେଲି ବେସିସ୍ରେ ଆମେ ଯେଉଁଟା ଦେଖୁଛେ ନା, ସେଇଟା ହେଉଛି ପିଲାମାନେ ଆମର ପାଣିପାଗ। ଠିକ୍ ଅଛି ନା, ୱେଦର ରିପୋର୍ଟ। ବଟ୍ କ୍ଲାଇମେଟ୍ କହିଲେ ପିଲାମାନେ କ'ଣ ନା, ବର୍ଷ ବର୍ଷ ଧରିକି ଯେଉଁଟା ଚାଲି ଆସୁଛି, ଯେମିତି ଗ୍ରୀଷ୍ମ ପରେ ବର୍ଷା, ବର୍ଷା ପରେ ଶରତ, ଶରତ ପରେ ହେମନ୍ତ, ହେମନ୍ତ ପରେ ଶୀତ, ଶୀତ ପରେ ବସନ୍ତ, ଯେଉଁ ଚାଲି ଆସୁଛି ନା, ତାକୁ ପିଲାମାନେ ଆମର କ୍ଲାଇମେଟ୍ ବୋଲି କୁହାଯାଏ। ବୁଝିଗଲ, ଦେଖ ଲେଖା ହେଇଛି, ପ୍ରତ୍ୟେକ ଦିନ ଯେଉଁ ଆମେ ପାଉଛେ ପିଲାମାନେ, ସେଇଟା ହେଉଛି ଆମର ୱେଦର ରିପୋର୍ଟଟା। ଠିକ୍ ଅଛି ନା, ଦେଖ, ଠିକ୍ ଅଛି, ଇଜି ଅଛି ପିଲାମାନେ। ଦେଖ, ଏଇ ଏଇଠି ପିଲାମାନେ କିଛି ପଏଣ୍ଟ ଲେଖା ହେଇଛି, କାଇଣ୍ଡଲି ୟାକୁ ଟିକେ ସମସ୍ତେ ନୋଟ୍ ଡାଉନ୍ କରିବ ପିଲାମାନେ, ଟିକେ ୟାକୁ ନୋଟ୍ ଡାଉନ୍ କର। ଆପଣ ଟେମ୍ପରେଚର୍ ମାପିବା ପାଇଁ ପିଲାମାନେ ଆମେ କେଉଁ ଯନ୍ତ୍ରକୁ ବ୍ୟବହାର କରୁ, ଥର୍ମୋମିଟରକୁ ବ୍ୟବହାର କରୁ, ରାଇଟ୍। ପିଲାମାନେ ବାୟୁମଣ୍ଡଳର ପ୍ରେସରକୁ ମାପିବା ପାଇଁ ଆମେ କେଉଁ ଯନ୍ତ୍ରକୁ ବ୍ୟବହାର କରୁ ରେ, ବାରୋମିଟରକୁ ବ୍ୟବହାର କରୁ। ଠିକ୍ ଅଛି, କେତେ ପରିମାଣରେ ଆପଣଙ୍କର ବର୍ଷା ହେଲା ତାକୁ ମାପିବା ପାଇଁ ଆମେ କ'ଣ ବ୍ୟବହାର କରୁ ରେ, ରେନ୍ ଗଜ୍କୁ ବ୍ୟବହାର କରୁ, ରେନ୍ ଗଜ୍। ଠିକ୍ ଅଛି, ଆଉ ୱାଇଣ୍ଡର ଡିରେକ୍ସନକୁ ଜାଣିବା ପାଇଁ ଆମେ କ'ଣ କରୁ ନା, ୱାଇଣ୍ଡ ଭେନ୍ ଆମେ ବ୍ୟବହାର କରିଥାଉ, ୱାଇଣ୍ଡ ଭେନ୍। ଠିକ୍ ଅଛି ନା, ତାହେଲେ ପିଲାମାନେ ଟେମ୍ପରେଚର କହିଲେ ପିଲାମାନେ କ'ଣ ବୁଝ, ଟେମ୍ପରେଚର, ଦ ଡିଗ୍ରୀ ଅଫ୍ ହଟ୍ନେସ୍ ଆଣ୍ଡ କୋଲ୍ଡନେସ୍ ଅଫ୍ ଦ ଏୟାର ଇଜ୍ ନନ୍ ଏଜ୍ ଟେମ୍ପରେଚର। ମାନେ ଆପଣ କେତେ ପରିମାଣରେ ଥଣ୍ଡା ଅଛନ୍ତି ନା ଗରମ ଅଛନ୍ତି, ତାର ପରିମାଣଟା ଜାଣିବା ହେଉଛି ପିଲାମାନେ ଟେମ୍ପରେଚର ବୋଲି ଆମର କୁହାଯାଏ। ଠିକ୍ ଅଛି ନା, ତୁମେ ଦେଖିବ ପିଲାମାନେ ଦିନବେଳେ ଟେମ୍ପରେଚର ବଢ଼ିଥାଏ, କିନ୍ତୁ ରାତିରେ ଆପଣଙ୍କର ଟେମ୍ପରେଚର କମେ। ଦ ଟେମ୍ପରେଚର ଅଫ୍ ଦ ଆଟ୍ମୋସ୍ଫିୟର ଚେଞ୍ଜେସ୍ ନଟ୍ ଓନ୍ଲି ବିଟୱିନ୍ ଡେ ଆଣ୍ଡ ନାଇଟ୍, ବଟ୍ ଅଲ୍ସୋ ଫ୍ରମ୍ ଦ ସିଜନ୍ ଟୁ ସିଜନ୍, ରାଇଟ୍। ଗ୍ରୀଷ୍ମ ବେଳକୁ ଅଧିକ ଗରା ଆପଣଙ୍କର ଅଧିକ ଗରମ ହୁଏ, ଶୀତ ବେଳକୁ ଆପଣଙ୍କର ଅଧିକା ଥଣ୍ଡା ହେଇଯାଏ, ରାଇଟ୍। ବିଲକୁଲ, ଏନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଦେଟ୍ ଇନ୍ଫ୍ଲୁଏନ୍ସେସ୍ ଦ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେମ୍ପରେଚର ଇଜ୍ ଇନ୍ସୋଲେସନ୍ ଆଣ୍ଡ ଆଇସୋଲେସନ୍, ଇନ୍ସୋଲେସନ୍ ଆଉ ଆଇସୋଲେସନ୍, ଏଇ ଦୁଇଟା ପିଲାମାନେ ଆପଣଙ୍କର ଅଧିକ ପ୍ରଭାବିତ କରିଥାଏ। ଠିକ୍ ଅଛି, ଗୋଟେ ସେନ୍ ପିଲାମାନେ ଏବେ ଲେଖା ହେଇଛି, ଦେଖ, ଦ ଷ୍ଟାଣ୍ଡାର୍ଡ ୟୁନିଟ୍ ଅଫ୍ ମେଜରିଂ ଟେମ୍ପରେଚର ଇଜ୍ ଡିଗ୍ରୀ ସେଲସିୟସ୍, ଇଟ୍ ୱାଜ୍ ବିନ୍ ଇନଭେଣ୍ଟେଡ୍ ବାଇ ଆଣ୍ଡ୍ରସ୍ ସେଲସିୟସ୍, ଅନ୍ ଦ ସେଲସିୟସ୍ ସ୍କେଲ୍ ଦ ୱାଟର୍ ଫ୍ରିଜେସ୍ ଏଟ୍ ଜିରୋ ଡିଗ୍ରୀ ଆଣ୍ଡ ବଏଲ୍ ଏଟ୍ ହଣ୍ଡ୍ରେଡ୍ ଡିଗ୍ରୀ। ଆକ୍ଚୁଆଲି ପିଲାମାନେ ଟେମ୍ପରେଚରର ୟୁନିଟ୍ ହେଉଛି କେଲଭିନ୍, କିନ୍ତୁ ଟେମ୍ପରେଚରର ନା ଆମର ଆମର ଷ୍ଟାଣ୍ଡାର୍ଡ ୟୁନିଟ୍ ହେଉଛି ଆମର ସେଲସିୟସ୍। ଠିକ୍ ଅଛି, ୟାକୁ କିଏ ଇନଭେନ୍ସନ୍ କରିଥିଲେ ନା, ଆଣ୍ଡ୍ରସ୍ ସେଲସିୟସ୍ ନାମକ ଜଣେ ସାଇଣ୍ଟିଷ୍ଟ ୟାକୁ ଇନଭେନ୍ସନ୍ କରିଥିଲେ। ଆଉ ଜଳର ପିଲାମାନେ ଆପଣଙ୍କର ଫ୍ରିଜିଂ ପଏଣ୍ଟ ହେଉଛି ଜିରୋ ଡିଗ୍ରୀ ସେଲସିୟସ୍, ଆଉ ବଏଲିଂ ପଏଣ୍ଟ ହେଉଛି ପିଲାମାନେ ଆମର ହଣ୍ଡ୍ରେଡ୍ ଡିଗ୍ରୀ ସେଲସିୟସ୍। ଠିକ୍ ଅଛି ନା, ବିଲକୁଲ। ଦେନ୍ ଦେଖ ପିଲାମାନେ, ଆପଣ ଜାଣିଛନ୍ତି ନା ପିଲାମାନେ, ଆପଣଙ୍କର ମୁନ୍ରେ ନା, ମୁନ୍ରେ କିଛି ପ୍ରେସର ନାହିଁ ପିଲାମାନେ, କାହିଁକିନା ଏୟାର ନାହିଁ, ବାୟୁ ଥିଲେ ସିନା ପ୍ରେସର ହେବ, ବାୟୁ ହିଁ ନାହିଁ ଆପଣଙ୍କର ଚନ୍ଦ୍ରରେ। ଠିକ୍ ଅଛି ନା, ବିଲକୁଲ। ୱାଇଣ୍ଡ ବଗେରା ଦେଖ ପିଲାମାନେ, ହଁ ଏଇଟା ଆପଣଙ୍କର ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଦେଖ ପିଲାମାନେ, ଏଇଟା ଏଇଟାକୁ ଦେଖ, ଯେଉଁଟା ପିଲାମାନେ ଆପଣଙ୍କୁ ପରୀକ୍ଷାରେ ପଚାରେ ଯେ କେଉଁଠି ପିଲାମାନେ କେଉଁ ପ୍ରକାରର ଆପଣଙ୍କର ବାୟୁ ପ୍ରବାହିତ ହୁଏ, ଦେଖ, ଦେଖିପାରୁଛ ପିଲାମାନେ କ'ଣ କରିବ ନା ପିଲାମାନେ, ଦେଖ ଏଇଟାକୁ ଭଲସେ ଦେଖ, କାଇଣ୍ଡଲି ପିଲାମାନେ ୟାକୁ ଟିକେ ନୋଟ୍ ଡାଉନ୍ କରିଦେଲେ ବି ତୁମର ହେବ।
ଟିକେ ନୋଟ୍ ଡାଉନ୍ କରିଦେଲେ ବହୁତ ହି ଭଲ ହେବ। ଠିକ୍ ଅଛି, ଦେଖ ଆମର ୱାଇଣ୍ଡ ପିଲାମାନେ ତିନି ପ୍ରକାର, ଯେଉଁ ଆମର ବାୟୁ ପ୍ରବାହିତ ହୁଏ ନା, ତିନି ପ୍ରକାର ହୁଏ। ଗୋଟେ ହେଉଛି ପିଲାମାନେ ପର୍ମାନେଣ୍ଟ ୱାଇଣ୍ଡ, ଗୋଟେ ହେଉଛି ସିଜନାଲ ୱାଇଣ୍ଡ, ଆଉ ଗୋଟେ ହେଉଛି ଲୋକାଲ ୱାଇଣ୍ଡ। ଠିକ୍ ଅଛି ନା, ପର୍ମାନେଣ୍ଟ ୱାଇଣ୍ଡ କହିଲେ ପିଲାମାନେ କ'ଣ, ଦେଖ ଦ ଟ୍ରେଡ୍ ୱାଇଣ୍ଡ ୱେଷ୍ଟର୍ଲାଇଜ୍ ଆଣ୍ଡ ଇଷ୍ଟର୍ଲାଇଜ୍ ଆର୍ ଦ ପର୍ମାନେଣ୍ଟ ୱାଇଣ୍ଡ। ଦିଜ୍ ବ୍ଲୋ କନଷ୍ଟାଣ୍ଟଲି ଥ୍ରୁ ଆଉଟ୍ ଦ ଇୟର୍ ଇନ୍ ଦ ପାର୍ଟିକୁଲାର ଡିରେକ୍ସନ୍। ଠିକ୍ ଅଛି, ଦ ଟ୍ରେଡ୍ ୱାଇଣ୍ଡ ଆଣ୍ଡ ୱେଷ୍ଟର୍ଲାଇଜ୍ ଆଣ୍ଡ ଇଷ୍ଟର୍ଲାଇଜ୍। ଦେଖ ପିଲାମାନେ ଏଇଟି ଦେଖ ଭଲସେ ବୁଝ, ଏଇ ଯେଉଁ ଏଇଠି ଯେଉଁ ପିଲାମାନେ ଆପଣଙ୍କର ଯେଉଁ ଏଇଠି ଯେଉଁ ପିଲାମାନେ ଆପଣଙ୍କର ଯେଉଁ ବାୟୁଟା ପ୍ରବାହିତ ହେଉଛି ନା ଏଇଠି, ଏଗୁଡ଼ା ପିଲାମାନେ ଆପଣଙ୍କର ପର୍ମାନେଣ୍ଟ ଅଟନ୍ତି, ପର୍ମାନେଣ୍ଟ। ଠିକ୍ ଅଛି, ସବୁବେଳେ ଏମିତିକା ହିଁ ବାୟୁ ପ୍ରବାହିତ ହୁଏ। ଠିକ୍ ଅଛି, ଆଉ ସିଜନାଲ ୱିଣ୍ଡ କହିଲେ ପିଲାମାନେ କେବେ କେବେ ଆପଣଙ୍କର ଯେଉଁ ବାୟୁଟା ପ୍ରବାହିତ ହୁଏ, ଯେମିତିକି ମନସୁନ ସମୟରେ ଦେଖିବ, ରାଇଟ୍। ଆଉ ଲୋକାଲ ୱାଇଣ୍ଡ କହିଲେ ପିଲାମାନେ କ'ଣ ନା, ଗୋଟେ ପାର୍ଟିକୁଲାର ଏରିଆରେ ଯେଉଁ ଆପଣଙ୍କର ବାୟୁଟା ପ୍ରବାହିତ ହୁଏ ନା, ତାକୁ ଆମେ ଲୋକାଲ ୱାଇଣ୍ଡ ବୋଲି ଆମେ କହିଥାଉ। ତ ଏଇଟାକୁ ପିଲାମାନେ ମନେ ରଖିବ, ଏଇଥିରୁ ଆପଣଙ୍କର ପରୀକ୍ଷା ପଡ଼ିବ ହିଁ ପଡ଼ିବ, ବାଇ ଡିଫଲ୍ଟ ପଡ଼ିବ। ଦେଖ ମୁଁ ତୁମକୁ ଭଲସେ ପିଲାମାନେ ଦେଖ ମୁଁ କହିଦେଉଛି କେମିତି ମନେ ରଖିବାର ଇଜି ଟ୍ରିକ୍ସ। ପିଲାମାନେ ଏମିତି ଗୋଟେ ଡାଇଗ୍ରାମ କରିଦେବ, ଏମିତି ଗୋଟେ ତୁମେ ଡାଇଗ୍ରାମ କଲ। ଠିକ୍ ଅଛି, ତୁମେ ଜାଣିଛ ପିଲାମାନେ ଏଇଟା ହେଉଛି ତୁମର କ'ଣରେ ଇକ୍ୱେଟର ନା, ଏଇଟା ଇକ୍ୱେଟରଟା, ଏଇଟା ପିଲାମାନେ ଆପଣଙ୍କର କ'ଣରେ ଟ୍ରପିକ୍ ଅଫ୍ କ୍ୟାନ୍ସର, ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଇଟା ପିଲାମାନେ କ'ଣ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍, ରାଇଟ୍। ଏଇଟା ପିଲାମାନେ ଆପଣଙ୍କର କ'ଣରେ ଆର୍କାଟିକ୍ ସର୍କେଲ, ଆଉ ଏଇଟା ପିଲାମାନେ ତୁମର କ'ଣରେ ଆଣ୍ଟାର୍କଟିକ୍ ସର୍କେଲ। ଏତିକି ମନେ ରହିବ ପିଲାମାନେ, ସବୁଠୁ ଉପରଟା ପିଲାମାନେ ଆପଣଙ୍କର ହେଉଛି ନର୍ଥ ପୋଲ, ତଳଟା ହେଉଛି ପିଲାମାନେ ଆପଣଙ୍କର ସାଉଥ୍ ପୋଲ। ଠିକ୍ ଅଛି, କେମିତି ମନେ ରଖିବ ଦେଖ ପିଲାମାନେ, ହାଇ ମାନେ ହେଉଛି ଆମର ଅଧିକ ବାୟୁ ପ୍ରବାହିତ ହୁଏ, ନର୍ମାଲି ଉପର ପଟେ ସବୁଠାରୁ ଅଧିକ। ଠିକ୍ ଅଛି ନା, ତ ଷ୍ଟାର୍ଟିଂ କରିବ ପିଲାମାନେ ହାଇରୁ, ହାଇରୁ ହାଇ ଲେଖିଲ, ଦେନ୍ ଲୋ, ଦେନ୍ ହାଇ, ଦେନ୍ ପିଲାମାନେ ଲୋ, ଦେନ୍ ହାଇ, ଦେନ୍ ଲୋ, ଦେନ୍ ପିଲାମାନେ ହାଇ। ଠିକ୍ ଅଛି, ଏବେ ଦେଖ ପିଲାମାନେ ଭଲସେ, ଏଇ ଉପରଗୁଡ଼ା କ'ଣରେ ମେରୁଗୁଡ଼ା ନା, ତ ମେରୁକୁ ପିଲାମାନେ ଇଂରାଜୀରେ କୁହାଯାଏ ପଲ୍ ବୋଲି କୁହାଯାଏ। ତ ତଳଟା ବି ଆପଣଙ୍କର ପଲ୍ ହେବ ନା, ପଲ୍। ତାପରେ ଏଇ ଏଇ ଦୁଇଟା ହେଉଛି ପିଲାମାନେ ଉପମେରୁ, ତ ତାକୁ ଇଂରାଜୀରେ ପିଲାମାନେ କୁହାଯାଏ ସାବ୍ ପୋଲାର ବୋଲି କୁହାଯାଏ, ସାବ୍ ପୋଲାର। ତ ଏଇଟା ବି ଆପଣଙ୍କର ସାବ୍ ପୋଲାର ହେଇଯିବ ନା, ସାବ୍ ପୋଲାର। ଏଇ ଦୁଇଟା ହେଉଛି ପିଲାମାନେ ନିରକ୍ଷୀୟ, ତ ୟାକୁ ପିଲାମାନେ ଆମେ କହିପାରିବା ନା ଇକ୍ୱି, ଆପଣଙ୍କର ପିଲାମାନେ କୁହାଯିବ ଆମର ସାବ୍ ଟ୍ରପିକାଲ ବୋଲି କୁହାଯାଏ, ସାବ୍ ଟ୍ରପିକାଲ, ସାବ୍ ଟ୍ରପିକାଲ। ଆଉ ଏଇଟା ତ ପିଲାମାନେ ଆପଣଙ୍କର ଇକ୍ୱେଟର ନା, ତ ୟାକୁ କୁହାଯିବ ଇକ୍ୱିଟେରିଆଲ ବୋଲି ଆପଣଙ୍କର କୁହାଯିବ, ଇକ୍ୱିଟେରିଆଲ। ତ ଯଦି ଆପଣଙ୍କୁ ପଚାରିଲା ଯେ ଆପଣଙ୍କର ଆର୍କାଟିକ୍ ସର୍କେଲରେ କିପରି ଆପଣଙ୍କର ବାୟୁ ପ୍ରବାହିତ ହୁଏ, ଆପଣ କ'ଣ ଲେଖିବେ, ସାବ୍ ପୋଲାର ଲୋ ପ୍ରେସର ଆପଣଙ୍କର ହୁଏ। ଠିକ୍ ଅଛି, ଟ୍ରପିକ୍ ଅଫ୍ କ୍ୟାନ୍ସରରେ ହାଇ ହାଇ ସାବ୍ ଟ୍ରପିକାଲ ହାଇ ପ୍ରେସର, ଇକ୍ୱେଟରରେ ଇକ୍ୱିଟେରିଆଲ ଲୋ ପ୍ରେସର, ଏମିତି ଲେଖିବେ। ତ ପିଲାମାନେ ଇକ୍ୱେଟରରେ ଯେଉଁ ଆପଣଙ୍କର ବାୟୁଟା ପ୍ରବାହିତ ହୁଏ ନା, ତାକୁ ଆମେ ଆଉ କ'ଣ କହିଥାଉ ନା, ଡଲଡ୍ରାମ ବୋଲି ମଧ୍ୟ କହିଥାଉ, ଡଲଡ୍ରାମ, ବା ୟାକୁ ଆମେ ITCZ ବୋଲି ମଧ୍ୟ କହିଥାଉ, ଇଣ୍ଟର ଟ୍ରପିକାଲ କନଭର୍ଜେନ୍ସ ଜୋନ୍ସ ବି କହିଥାଉ। ଠିକ୍ ଅଛି, ତାପରେ ଦେଖ ପିଲାମାନେ ଆପଣଙ୍କର ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ଏଇଠୁ ପିଲାମାନେ ଏଇଟା ଯାହା, ଏଇଠୁ ଏଇଟା ତାହା ନା, ତ ଏଇ ଜୋନ୍ଟାକୁ ଆପଣଙ୍କର ପିଲାମାନେ କୁହାଯାଏ ପୋଲାର ଜୋନ୍ ବୋଲି କୁହାଯାଏ, କ'ଣ କୁହାଯାଏ, ପୋଲାର ଜୋନ୍ ବୋଲି କୁହାଯାଏ। ତାପରେ ଏଇଠୁ ଏଇଟା ଯାହା ପିଲାମାନେ, ଏଇଠୁ ଏଇଟା ତାହା ନା, ତ ୟାକୁ ପିଲାମାନେ କୁହାଯିବ ଫେରେଲ ଜୋନ୍ ବୋଲି କୁହାଯାଏ। ଆପଣଙ୍କୁ ପଚାରିଲା ସାବ୍ ପୋଲାର ଲୋ ପ୍ରେସର ବେଲ୍ଟରୁ ସାବ୍ ଟ୍ରପିକାଲ ହାଇ ପ୍ରେସର ବେଲ୍ଟକୁ କ'ଣ କୁହାଯିବ, ଫେରେଲ ସେଲ୍ ବୋଲି କୁହାଯିବ, ଫେରେଲ ସେଲ୍। ଆଉ ଏଇ ଟୋଟାଲଟା ହେଉଛି ପିଲାମାନେ ଆପଣଙ୍କର, ଏଇ ଟୋଟାଲଟା ହେଉଛି ଆପଣଙ୍କର ହାର୍ଡଲି, ହାର୍ଡଲି ପୋଲାର ଫେରେଲ ହାର୍ଡଲି। ଠିକ୍ ଅଛି, ହାର୍ଡଲି ସେଲ୍ ବୋଲି ଆମର କୁହାଯାଏ। ଏଇଠି ତୁମେ ଦେଖିପାରିବ ପିଲାମାନେ, ଏଇଠି ଦେଖିପାରିବ ଦେଖ, ଏଇଠି ତୁମକୁ ପ୍ରାଇସ୍ ଦେଇଛି ଦେଖ, ଏଇଟା ହେଉଛି ପିଲାମାନେ ପୋଲାର ନା, ପୋଲାର ବାୟୁ, ଏଇଟା ପୋଲାର ଦେଖ, ଏଇଟା ହେଉଛି ସାବ୍ ପୋଲାର, ସାବ୍ ପୋଲାର, ସାବ୍ ଟ୍ରପିକାଲ, ସାବ୍ ଟ୍ରପିକାଲ, ଇକ୍ୱିଟେରିଆଲ।
तो इक्विटेरियल इक्वेटर जो आपणकर वायुटा प्रवाहित हुए ना ताकु आम डोलड्राम भी कही था इंटर ट्रॉपिकल कन्वर्जेंस जोन भी आम कही था। ठीक अच्छे पिला माने इजी अच्छे रे मन रही केते सुंदर भाव लिखाई ना पिला माने साइक्लोन वगैरह आप जानते पिला माने देखो आमर जो पिला माने हाँ रेनफॉल एठि आपन को टाइप्स ऑफ रेनफॉल आपन को प्राय देछि कि देखिबा भल से लिख नोट डाउन करिवो पचारि देखो पिला माने व्हिच ऑफ द फॉलोइंग गैसेस प्रोटेक्ट अस फ्रॉम हार्मफुल सनरेज पिला माने सूर्य पाखरु जो अति बायगणी रश्मि आसुचि ना आमको कौ गैसटा बंचाई थाए ओजोन गैस ना ओजोन गैस द मोस्ट इम्पोर्टेंट लेयर ऑफ द एटमॉस्फेयर सबुठारु इम्पोर्टेंट आमर कौटा ट्रोपोस्फीयर कहीं जितकी भी आम पापाग परिवर्तन हुए सब ये ट्रोपोस्फीयर हुए व्हिच ऑफ द फॉलोइंग लेयर ऑफ एटमॉस्फेयर इज फ्री फ्रॉम क्लाउड जमारू पाने क्लाउड आपणकर ना कौटी आपणकर जमारू क्लाउड ना देख पाने ट्रोपोस्फीयर स्ट्राटोस्फीयर मेसोस्फीयर आउ थर्मोस्फीयर देख कौटी आपणकर जमारू क्लाउड ही ना क्लाउड आपणकर जमारू ना भलसे देख पाने देख लिखाई स्ट्राटोस्फीयर ट्रोपोस्फीयर पिला माने आपनकर क्लाउड अछि राइट ठीक अछि मेसोस्फीयर पिला माने आपनकर क्लाउड ही नाही मेसोस्फीयर आपनकर क्लाउड ही नाही राइट मेसोस्फीयर पिला माने आपनकर क्लाउड नाही ठीक अछि एज वी ग्रुप ऑफ द लेयर ऑफ एटमॉस्फेयर द प्रेशर जिते आम ऊपर को जीवा पिला माने आमर प्रेशरटा कौन हम बढ़ी बढ़ी जीवो पिला माने ना कमी कमी जीवो आपण कमेंट करके आपण जणैबे व्हेन परसेप्शन कम्स डाउन द अर्थ इन द लिक्विड फॉर्म ताको आम कौन कहूरे ताको आम रेन बोली कही था रेन बोली आम कही था ठीक अच्छे रे चलो चारटा यूनिट को पिला माने कवरेज कले एवं आई होप पिला माने सबुठारो मोस्ट इम्पोर्टेंट यूनिट को ही आम कवरेज कर देछे राइट एठी पिला माने वाटर को मध्य आम कवरेज करिबा परवर्ती गोटे क्लास रे आम वाटर आउ जो बाद बाकी रहिला पिला माने ताकु आमे कवरेज करि देबा आपनको रेस्पोंस पिला माने देखिला परे मु निश्चित भावे एमितिका सबू क्लासेस गुड़ा आम एनसीईआरटी रो सायर देबा आपनको कौन लागिला बट मते तो पिला माने बहुत ही खास लागिला काहेकि ना बहुत ही गुरुत्वपूर्ण ये चैप्टर थिला एनवायरमेंट इनसाइड ऑफ आवर अर्थ आवर चेंजिंग अर्थ आउ एयर याकु आमे कवरेज कले आउ चारटा पिला माने अछि याकु मध्य आमे कवरेज आउ गुटे क्लास रे करि देबा ठीक अच्छे आई होप पाने को क्लास टी बहुत ही भल लगी बहुत ही इम्पोर्टाट भी थिला। तो हृदय पाने लाइक एवं सांग मान सहित ना सेयार करने जमी न भूलिबे जय जगन्नाथ पाने धन्यवाद रे थैंक यू जय जगन्नाथ थैंक यू।